नमस्कार मो सौभाग्य आज प्रोग्राम आमर ओडिया टॉक्स डिजिटल कार्निवाल को समस्त को स्वागत आम प्रथम शुणा लिप्सा राणी राउतकोटू डिजिटल टॉक्स ओडिया रा स्टोरी आउ यूनिक स्पीक्स रा स्टोरी तो लिप्सा राणी राउत ए विषय किछि आपण को कहिबे नमस्कार दुर्गा पूजा पाई समस्त को स्वागत आउ समस्त को बहुत बहुत धन्यवाद समस्ते ओडिया टॉक रे जॉइन करी मते एते सपोर्ट करथिया पाई आउ समस्त को बहुत बहुत धन्यवाद यूनिक स्पीकर स्टोरी हला मु जस्ट अगस्त मंथ रे स्टार्ट करथली मोटे मतलब बिगनर पब्लिक स्पीकर तो एटा मु स्टार्ट करथली तो मु निजे जानिली कि एतेबेले मु गोटे कोर्स करथली मते टैक्स दिया जायथला कि 5 पब्लिक स्पीकर ना ओडिसा रो बाछिया पई बट मु बहुत खोजली बहुत मिलीबा बहुत मुश्किल हेगला तबे गोटे मु इनिशिएटिव नेली कि ओडिसा रे फर्स्ट स्टार्ट करा जइबो 1000 प्लस पब्लिक स्पीकर तो एबे जो जेबे 10 जन एथि होछ हेटा होछ त माने कोर टीम जोरा स्टार्ट हे छने 7 जन कोर टीम स्टैटिक अछन दिया कोर टीम समस्त को बहुत बहुत धन्यवाद आउ आमे गोटे नुआ मिशन ने चलते तो एटा निश्चित भाबे सफल हबो सेति पई ओडिया टॉक स्पेशियली ओडिया लोक मानो पई कनेक्टिंग करिया पई ओडी ओडिसा रो डिफरेंट डिफरेंट टॉपिक उपरे डिस्कशन करिया पई एवं आमर एम होची 1000 पब्लिक स्पीकर क्रिएट करिया पई त मु एबे सौभाग्य को कहिबी से स्टार्ट करिये प्रोग्राम धन्यवाद समस्त जॉइन करतिया पई धन्यवाद सौभाग्य धन्यवाद लिप्सा तो आज रो प्रोग्राम आमे आरंभ करिया तो आमर स्पीकर अछंती लितेश रघुवीर गौरी मोनालिसा नवकिशोर आउ मु तो आज आमे प्रथम आरंभ करिया आमर लिटिल मास्टर लितेश पांडा तो लितेश पांडा को स्वागत करंतु वेलकम लितेश अनम्यूट करि स्टार्ट करो नमस्कार जय जगन्नाथ मु लितेश पांडा मु युकेजे पढे मोर घर ओडिसा रे किंतु मु मोर पापा मामा सत अहमदाबाद लौची आज मु श्लोक चांट करबी नाइन पाम ऑफ दुर्गा कहबी शैलपुत्री ब्रह्मचारिणी चंद्रघंटा कुष्मांडा स्कंद माता कात्यायनी कालरात्रि महागौरी सिद्धिदात्री एबे मु श्लोक चांट करबी या देवी सर्वभूतेषु जननेन्स ओम या देवी सर्वभूतेषु शक्ति रूपेण स्वस्तिता नमस्तस्यै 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 नमो नमः एबे मु और एक लोक का चांट करबी सर्व मंगल मांगली ओम सर्व मंगल मांगली शिवे सर्वार्थ साधिके शरण्ये जयंबके गौरी नारायणी नमस्तुते
धन्यवाद। बहुत बढ़िया लितेश, आओ धन्यवाद माँ दुर्गा का आह्वान करके हमारा प्रोग्राम आरंभ करिया पे, बहुत बहुत धन्यवाद। वेरी गुड वेरी गुड। हमारा द्वितीय स्पीकर लिटिल मास्टर रघुवीर लिंका, रघुवीर लिंका को स्वागत करूँ तो। नमस्कार, मोना हूँ रघुवीर लिंका, मैं क्लास फोर रे पढ़े, मैं भुवनेश्वर रे रुए, आज मैं आपन मानों को मो ओडिशा गीत गाय की सुने भी। ओडिशा मो ओडिशा ओडिशा मो ओडिशा केड़े सुंदर राइज मोरो केड़े मीठा मो भाषा ओडिशा मो ओडिशा ओडिशा मो ओडिशा नहीं बजाए सा नहीं एटी पवन बजाए ढोल झरना बजाए बीणा एटी मेघ बजाए मदल एई पानी मो पाई पदुक ए माटी मो चंदन से चंदन लेखा अच्छी जीवन चालीसा ओडिशा मो ओडिशा ओडिशा मो ओडिशा केड़े सुंदर राइज मोर केड़े मीठा मो भाषा केड़े सुंदर राइज मोर केड़े मीठा मो भाषा ओडिशा ओडिशा मो ओडिशा लंगल कथा बुझुची खेत खेत कथा बुझे चसा ओडिया मन ओडिया प्राण बुझे पखाल कंसा से कंसा रे देव खेलुची सबु ओडियांको आशा से आशा रे बुणे नीति नीति बाई चढ़े बसा ओडिशा मो ओडिशा केड़े सुंदर राइज मोर केड़े मीठा मो भाषा ओडिशा मो धन्यवाद। रघुवीर स्पेशल मो तरफ गोटे बहुत बड़ा हक तोते माय पार्टनर माय फ्रेंड वी आर ऑलवेज अ फ्रेंड आई एम राइट यस आउ एक्चुअली मते 1 ईयर बैक रो मोर गोटे इवेंट करथली तो उत्कल दिवस रे तो स्पेशली मुई सॉन्ग टा गाइथली तो मो मन पड़ी गला दैट डे आई हैड आल्सो परफॉर्म्स माय ओडिसी तो मते मन पड़ला जे सही जिंस गुडा पूरा सेमती मेमोरी भीतर आसी गला जे मु भी ए गीतरा गाइथली स्टेज रे आउ मु डांस भी करथली बंदे उत्कल जन रे तो आई फील दैट सेम वाइब्स नाउ सो थैंक यू वेरी मच बढ़िया बढ़िया थैंक यू बढ़िया तले हमें आगु बढ़िया हमर एबे नेक्स्ट स्पीकर अछंती सुदूर लंडन रु आउ तांका ना गौरी शंकर दास तो हमर नेक्स्ट स्पीकर गौरी शंकर दास स्वागत करंतु गौरी शंकर दास को वेलकम नमस्कार समस्ते सुनी परचन समस्त मते बहुत सुनी परचन यार ऑडियो तो ओके एमती आपणकर बहुत थर हेतबो आपण सकाळ बसी की ब्रेकफास्ट टेबल ले ऑफिस जीवा पई बाहरुतिबे
ବ୍ରେକଫାଷ୍ଟ କଲାବେଳେ ମୋବାଇଲରେ ହ୍ୱାଟ୍ସଆପ୍ ଚାଲିଥିବ, ସେ ପୁଣି ଆପଣଙ୍କର ମିସେସ୍ କହିବେ, ହେ ଶୁଣୁଛ ଆଜି ଅଫିସରୁ ଆସିଲା ବେଳେ ପରିବା ନେଇ ପରିବା ନେଇକି ଆସିବ। ଆପଣ ହଁଟି ମାରିଦେଲେ, ଅଫିସ ପଳେଇଲେ, ଅଫିସରୁ ଆସିକି ଘରକୁ ପହଞ୍ଚିଲେ ପରିବା ଆଣିବାକୁ ଭୁଲି ଯାଇଛନ୍ତି, କାହିଁକି ଆପଣ ଶୁଣିନାହାନ୍ତି ସେ କଣ କହିଛନ୍ତି। ଏମିତି ବି ହେଇଥିବ, ଆପଣ ବସିକି ଟିଭି ଦେଖୁଛନ୍ତି, ଆପଣଙ୍କର ମିସେସ୍ କହିଲେ ମୁଁ ଯାଉଛି ଗାଧେଇବା ପାଇଁ, ପ୍ରେସର କୁକରରେ ଭାତ ବସି ଦିଟା ସିଟିରେ ବନ୍ଦ କରିଦେବେ, ଆପଣ ପୁଣି ହଁଟି ମାରିଦେଲେ, ଆସି ଗାଧେଇ ଆସି ପହଞ୍ଚିଲେ ଭାତ ଖିରି ହେଇଗଲା, କାହିଁକି ଆପଣ ସେ ଶୁଣିବାର ଧ୍ୟାନ ଦେଇନାହାନ୍ତି। ଏମିତି ବି ହେଇଥିବ ଅଫିସରେ, ମୁଁ ବି ଯେମିତି କରୁଛି, ଟିମ୍ସ କଲ୍ ଅଛି, ଭିଡିଓ କଲ୍ ହଉଛି, ଅଫିସରେ ମିଟିଂ, ଆପଣ ମିଟିଂରେ ଚାଲିଛି, ଆପଣ ଶୁଣୁନାହାନ୍ତି, ଧ୍ୟାନ ଦେଉନାହାନ୍ତି, ତାପରେ ହଠାତ୍ ଆପଣଙ୍କୁ ବସ୍ ପଚାରିବ, ଗୌରୀ କ୍ୟାନ୍ ୟୁ ପ୍ଲିଜ୍ ଟେଲ୍ ମି ହ୍ୱାଟ୍ ହାଜ୍ ହ୍ୟାପନ୍ ଦିସ୍ ଥିଙ୍ଗ୍ସ, ସୋ ଜଷ୍ଟ ୟୁ ୱିଲ୍ ରିଆକ୍ଟ ଲାଇକ୍ ଆଇ କୁଡ୍ ନଟ୍ ଲିସନ୍ ୟୁ, କ୍ୟାନ୍ ୟୁ ରିପିଟ୍ ଦ କ୍ୱେଶ୍ଚନ୍ସ। ସୋ ଏଇଠୁ ଜାଣିପାରିବେ ଶୁଣିବା କେତେ ଜରୁରୀ। ସମସ୍ତଙ୍କୁ ନମସ୍କାର ଆଉ ଥରେ, ମୋ ନାଁ ଗୌରୀ ଶଙ୍କର ଦାସ, ଆମ ଘର ବାରିପଦାରେ, ମୁଁ ଏଇଠି ଲାଷ୍ଟ 4 ବର୍ଷ ହେଲାଣି ୟୁକେରେ ଅଛି, ଟାଟା ଷ୍ଟିଲ୍ ୟୁକେରେ କାମ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ଶୁଣିବାର ଯୋଉ ସ୍କିଲ୍ଟା କେମିତି ଡେଭଲପ୍ କରିବେ। ପ୍ରଥମ ତ ଜାଣିବାର ଅଛି, ଇଂଲିଶରେ 2ଟା ୱାର୍ଡ ଅଛି, ଗୋଟେ ହଉଛି ଲିସିନ୍, ଆଉ ଗୋଟେ ହଉଛି ହିୟର। ସୋ 2ଟାର ପାର୍ଥକ୍ୟ କ'ଣ, ଲିସିନ୍ ହଉଛି ଟ୍ରାଇଂ ଟୁ ହିୟର, ଆପଣ ଯଦି ଶୁଣିବାକୁ ଚେଷ୍ଟା କରୁଛନ୍ତି ସେଇଟାକୁ ହଉଛି ଠିକ୍ ଶୁଣିବା। ତ ଜାଣିବା ଆସନ୍ତା ଜାଣିବେ କେମିତି ଆପଣ ଶୁଣିବାର ଯୋଉ ଚେଷ୍ଟାଟାକୁ କେମିତି ଇମ୍ପ୍ରୁଭ୍ କରିପାରିବେ। ପ୍ରଥମରେ ହଉଛି ଯେତେବେଳେ ଆପଣ ଯୋଉ କହୁଛନ୍ତି, ଲୁକ୍ ଏଟ୍ ଦ ସ୍ପିକର, ସ୍ପିକର ଯିଏ ତା ଆଇ କଣ୍ଟାକ୍ଟ କରନ୍ତୁ, ତାକୁ ଆଖିରେ ଦେଖନ୍ତୁ ସେ କଣ କହୁଛି। ଆପଣ ଯଦି ବିଜି ଅଛନ୍ତି କହିଦିଅନ୍ତୁ ଯେ ମୁଁ 2 ଘଣ୍ଟା ପରେ କଥା ହେବି। ସୋ ଅଲୱେଜ୍ ଗିଭ୍ ଅନ୍ଡିଭାଇଡେଡ୍ ଆଟେନ୍ସନ୍, ଅନ୍ଡିଭାଇଡେଡ୍ ଆଟେନ୍ସନ୍ ଦିଅନ୍ତୁ ସମସ୍ତଙ୍କୁ, ଯିଏ ଆପଣ ଯାହା ସାଙ୍ଗରେ କଥା ହଉଛନ୍ତି, ଦେଲେ ଯାଇକି ଆପଣ ସେ କଥାଟା ବୁଝିପାରିବେ। ସୋ ଇଂଲିଶରେ ଗୋଟେ କଥା ଅଛି, ଲିସନ୍ ୱିଥ୍ ୟୋର୍ ଆଇଜ୍ ନଟ୍ ଓନ୍ଲି ୱିଥ୍ ୟୋର୍ ଇୟର୍ସ, ମାନେ ଆପଣ ଆଖିରେ ବି ଶୁଣନ୍ତୁ, ତାକୁ ଦେଖନ୍ତୁ ସେ ଯୋଉ କହୁଛି। ସେକେଣ୍ଡ ହଉଛି ଆପଣଙ୍କ, ଦ୍ୱିତୀୟରେ ହଉଛି ଡୁ ନଟ୍ ଇଣ୍ଟରାପ୍ଟ, ବାଧା ସୃଷ୍ଟି କରନ୍ତୁନି, ଜଣେ ଯିଏ କଥା ହଉଛି ତାକୁ କଥାଟାକୁ ସାରିବାକୁ ଦିଅନ୍ତୁ। ଯେମିତିକି ଆପଣ ଧରନ୍ତୁ ଏମିତି କୁହାହେଇଛି, ଏକ୍ଜାମ୍ପଲ୍ ଦିଆହେଇଛି, ଜଣେ ଯଦି କଥା ହେଲା ବେଳେ ଆପଣ ଇଣ୍ଟରାପ୍ଟ କରୁଛନ୍ତି, ସେଇଟା ଏମିତି ଲାଗେ କି ଆପଣଙ୍କ ଗୋଡ଼ରେ ଜୋତାରେ ମାଡ଼ିଲା ଯେତିକି କଷ୍ଟ ହୁଏ, ଆପଣ କଥା ହେଲା ବେଳେ ଆପଣଙ୍କୁ ଜଣେ କି ଇଣ୍ଟରାପ୍ଟ ବାଧା ସୃଷ୍ଟି କଲେ ସେମ୍ ଲେଭେଲରେ କଷ୍ଟ ହୁଏ। ସେଇଥିପାଇଁ କେବେ ବି କାହାକୁ କଥା କହିଲା ବେଳେ ଇଣ୍ଟରାପ୍ଟ କରନ୍ତୁନି, ତାକୁ କଥା ସାରିବାକୁ ଦିଅନ୍ତୁ, ତାପରେ ଆପଣଙ୍କର ଯୋଉ ଭିୟୁଜ୍ ଥିବ ସେଇଟା ଏକ୍ସପ୍ରେସ୍ କରନ୍ତୁ। ତ ଜେନେରାଲି ଆମେ କାହିଁକି ଇଣ୍ଟରାପ୍ଟ କରୁ, ଗୋଟେ ପ୍ରଥମ ପଏଣ୍ଟ ହଉଛି ଯେ ଆମେ ଅନ୍ୟମାନଙ୍କୁ ଦେଖିବା ପାଇଁ ଚାହୁଁ ଆମେ ବହୁତ ସ୍ମାର୍ଟ, ସିଏ ଯାହା କହୁଛି ଭୁଲ କହୁଛି, ତ ଆପଣ ସେପାଇଁ ଇଣ୍ଟରାପ୍ଟ କରନ୍ତୁ। ଏଇଟା ବି ହେଇପାରେ ଆପଣ ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି ଯେ ଆପଣଙ୍କ ଯୋଉ ଭିୟୁଟା ଏକ୍ସପ୍ରେସ୍ କରିବା ପାଇଁ, ତ ସେପାଇଁ ଇଣ୍ଟରାପ୍ଟ କରନ୍ତୁ। ଆଉ ଆପଣଙ୍କ ପାଖରେ ପେସେନ୍ସ ନଥାଏ ଶୁଣିବା ପାଇଁ, ସେପାଇଁ ଇଣ୍ଟରାପ୍ଟ କରନ୍ତି। ତ ଏଇ ମେନ୍ଲି 3ଟା ରିଜନ୍ ପାଇଁ ଆପଣ ବେଳେବେଳେ ଇଣ୍ଟରାପ୍ଟ କରିଥାନ୍ତି, ତ ସେଇଟା ଇଣ୍ଟରାପ୍ଟ କରିବାଟା ବନ୍ଦ କରିଦିଅନ୍ତୁ। ତାପରେ ତୃତୀୟ ପଏଣ୍ଟ ହେଉଛି, ଯିଏ ଯାହା କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ, ଫୋକସ୍ ଅନ୍ ଅଣ୍ଡରଷ୍ଟାଣ୍ଡିଂ ଦ ଥିଙ୍ଗ୍ସ। ସୋ ଜଣେ ଯେତେବେଳେ କିଛି କଥା କୁହେ, ସେ କଥାର ଶବ୍ଦ ୱାର୍ଡସ୍ ଅପେକ୍ଷା ତାର ଯୋଉ ମୋଟିଭ, ସେ କଣ କହିବା ପାଇଁ ଚାହୁଁଛି ସେଇଟା ବୁଝନ୍ତୁ। ଜେନେରାଲି ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯାହା କଥା ହୁଏ ସେଥିରେ 50% 50% ଜିନିଷ ଆମେ ଗୋଟେ ଦିନରେ ଭୁଲିଯାଉ, ଏବଂ ନେକ୍ସଟ ଲାଇକ୍ ଆଫ୍ଟର ଗୋଟେ ସପ୍ତାହ ପରେ 25% ଭୁଲିଯାଉ, ଆଉ 2-3 ସପ୍ତାହ ପରେ 3-4% ହିଁ ମନେ ରଖୁ। ତ ସେଇଥିପାଇଁ ଆପଣ ଯୋଉ ଜଣେ କହୁଛି ସେ କଥା ଯଦି ଭଲସେ ବୁଝିବେ ସେ କଣ କହୁଛି, ଖାଲି ଶୁଣିବେନି, ଖାଲି ବୁଝିବେ ସେ ଏକ୍ଜାକ୍ଟଲି କଣ କହିବା ପାଇଁ ଚାହୁଁଛି, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଆଉ ସେଟା ଆଗକୁ ବି ହେଲ୍ପ କରିବ। ତ ତାପରେ ଆପଣ କେମିତି କଥାଟା ବୁଝିବେ, ଯେତେବେଳେ ଆପଣ ଶୁଣୁଛନ୍ତି ଲିସନ୍ ୱିଥ୍ ୟୋର୍ ହେଡ୍ ଆଣ୍ଡ ହାର୍ଟ, ଆପଣଙ୍କର ମୁଣ୍ଡ ଆଉ ହୃଦୟ ସହିତ ମିଶିକି ଶୁଣନ୍ତୁ, ପୁରା ଟୋଟାଲି ବୁଝିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ହଉଛି ଲିସନ୍ ୱିଥ୍ ଦ ଇଣ୍ଟେଣ୍ଟ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ଯେମିତି କହିଲି ମୁଁ ବୁଝି କଥାଟା ବୁଝିବାକୁ ଚେଷ୍ଟା କଲେ ଆପଣ ଭଲସେ ବୁଝିପାରିବେ ଜିନିଷଟାକୁ, ମନେ ରହିବ। ଆଉ କିଛି କେତେବେଳେ ଜଣେ ଜଣେ କଣ ହୁଏ, କହିଲା ବେଳେ ସିଏ ଯାହା କହୁଛି ତା ବାଦ ଆଉ କଣ ଇଣ୍ଟେଣ୍ଟ କରୁଛି, ମେସେଜ କଣ ଅଛି, ସେଇଟାକୁ ବି କ୍ୟାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆଉ ଯେମିତି ଆଗରୁ ଥରେ କହିଲି ଲିସନ୍ ୱିଥ୍ ୟୋର୍ ଆଇଜ୍, ସୋ ଏମିତି ଯଦି ଆପଣ କରିବେ ତାହେଲେ ଆପଣଙ୍କ କଥାଟା ବୁଝିପାରିବେ, ସେଟା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ମନେ ରହିବ। ତାପରେ ଚତୁର୍ଥରେ ହଉଛି, ସେଇ ଯୋଉ ମୁହୂର୍ତ୍ତରେ ଜଣେ କହୁଛି ତାର ନିଡ୍ କଣ ଅଛି, ସେ ନିଡ୍ଟାକୁ ଆପଣ ଡିଟରମାଇନ୍ କରନ୍ତୁ। ଯେମିତିକି ଯେ ମହିଳାମାନେ ସେମାନେ ଯୋଉ କଥା ସେୟାର କରନ୍ତି, ସେମାନେ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ସେୟାର କରନ୍ତିନି, ସେମାନେ ଜଷ୍ଟ ଟୁ ସେୟାର ଦେୟାର ଫିଲିଙ୍ଗସ୍, ବଟ୍ ପୁରୁଷମାନେ ତାଙ୍କ ପ୍ରୋବ୍ଲେମ ସେୟାର କରନ୍ତି ଟୁ ଗେଟ୍ ଆନ୍ ଆନ୍ସର, ଟୁ ଗେଟ୍ ଆନ୍ ସଲ୍ୟୁସନ୍।
ତ ସେଇଥିପାଇଁ କି ଆପଣ ସେଇଟା ଜାଣନ୍ତୁ ଏକ୍ଜାକ୍ଟଲି ସେମାନେ କ'ଣ କହିବାକୁ ଚାହୁଁଛନ୍ତି ମେ ବି ଦେ ଜଷ୍ଟ ୱାଣ୍ଟ ୟୁ ଟୁ ହିୟର ୟର ଦେୟାର ଫିଲିଂ ତ ଆପଣ ତାର ଶୁଣନ୍ତୁ ଖାଲି ପ୍ରପର ଆଟେନସନ୍ ଦେଲେ ଦେଲେ ଜିନିଷଟା ଠିକ୍ ହବ ଆଉ ଆଗକୁ ତାଙ୍କ ଭିତରେ କନଫ୍ଲିକ୍ଟ କ୍ରିଏଟ୍ ହବନି ମୋ ପାଖରେ ଟାଇମ୍ କମ୍ ଅଛି ଆଉ ତିନି ଚାରିଟା ପଏଣ୍ଟ ଜଲ୍ଦି ଜଲ୍ଦି କହିଦେଉଛି ଆଉ ଆପଣଙ୍କର ଇମୋସନ୍ ଯୋଉ ଅଛି ସେ ଇମୋସନ୍ଟା ଚେକ୍ କରନ୍ତୁ ଏମିତି ବେଳେ ବେଳେ ହୁଏ ମୁଁ ମିଟିଂରେ ବସିଛି ଜଣେ କିଛି କହୁଛି ମୁଁ ତା କଥାଟାକୁ ମାନେ ଡିସଏଗ୍ରି କରୁଛି ସାଙ୍ଗେ ସାଙ୍ଗେ ଡିସଏଗ୍ରି କରିକି ମୁଁ ତାକୁ ଇଣ୍ଟରପ୍ଟ କରିବିନି ମୁଁ ୱେଟ୍ କରିବି ସରିଲା ପର୍ଯ୍ୟନ୍ତ ମୁଁ ତାକୁ କହିବି ଓକେ ଆପଣ ୟୁ ମେ ବି ରାଇଟ୍ ଆପଣ କହିବେନି ଭୁଲ କେବେ ବି ଆପଣ ଭୁଲ କରୁଛନ୍ତି ୟୁ ମେ ବି ରାଇଟ୍ ତାପରେ ବଟ୍ ମାଇ ଥିଙ୍କିଂ ମୁଁ ଭାବୁଛି ଏମିତି ଆର ଉତ୍ତରଟା ଏମିତି ହେଇଥିବା ଦରକାର ସୋ ଆପଣ ଇମୋସନ୍ଟା ସବୁବେଳେ ଚେକ୍ କରିବେ ତାପରେ ସିକ୍ସ ପଏଣ୍ଟ ହେଉଛି ସସ୍ପେଣ୍ଡ ୟୁର ଜଜ୍ମେଣ୍ଟ ସୋ ଆପଣ ଯଦି କିଏ ଷ୍ଟୋରି ଟେଲ୍ କରୁଛି ମଝିରେ ତାକୁ ଯଦି କହିବେ ମାନେ ଆପଣ କନକ୍ଲୁଡ୍ କରିଦେବେ ଯେ ଏଇ ଷ୍ଟୋରିଟା ଏମିତି ହେଲା ତ ସିଏ ମେ ବି ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା ଆପଣ ଭୁଲିଯିବେ ମାନେ ଶୁଣିପାରିବେନି ସେ ଯୋଉ କହିବାକୁ ଯାଉଛି ତ ସସ୍ପେଣ୍ଡ କରନ୍ତୁନି ୟୁର ଜଜ୍ମେଣ୍ଟଟାକୁ ୱେଟ୍ କରନ୍ତୁ ଆଉ ଲେଟ୍ ହିମ୍ ଅର୍ ହାର୍ ଟୁ ଫିନିଶ୍ ହିଜ୍ ଷ୍ଟୋରି ସପ୍ତମରେ ହେଉଛି ସମ୍ ଅପ୍ ଆଟ୍ ମେଜର ଇଣ୍ଟରଭାଲ ଆପଣ ଯେଉଁ ଯୋଉ କଥା ଜଣେ କହୁଛି ସିଏ ଯୋଉଟା ଆପଣ ବୁଝିଲେ ତାକୁ କହିବେ ଯେ ମୁଁ ଏଇଟା ବୁଝିପାରିଲି ଆପଣ ଆପଣ ଏଇ ଜିନିଷଟା କହିବା ପାଇଁ ଚାହୁଁଛନ୍ତି ଏମ୍ ଆଇ କରେକ୍ଟ ଅର୍ ରଙ୍ଗ ତ ସେଟା ସମ୍ ଅପ୍ କରିଦିଅନ୍ତୁ ଏବଂ ଅଷ୍ଟମରେ ଆସ୍କ କ୍ୱେଶ୍ଚନ୍ସ ଆପଣ ସବୁବେଳେ କ୍ୱେଶ୍ଚନ୍ ପଚାରନ୍ତୁ କ୍ଲାରିଟି ପାଇଁ ଜଣେ ସିଏ କହିସାରିଲା ଆପଣ ଯଦି ନ ବୁଝିଲେ ତାକୁ କ୍ୱେଶ୍ଚନ୍ ପଚାରନ୍ତୁ ଯେ ଏଇଟା କହିଲେ ଆପଣ ଠିକ୍ କହିଲେ କି ଭୁଲ କହିଲେ ସେମିତିରେ କଣ ହବ ଆପଣ ଯୋଉ କନେକ୍ସନଟା ପଡିବ ପ୍ଲସ ଆପଣ ବୁଝି ବି ପାରିବେ ଆପଣ ଆଗକୁ ମନେ ବି ରହିବ ଏବଂ ଲାଷ୍ଟରେ ଗୋଟେ ପଏଣ୍ଟ ହେଉଛି ଶୁଣିବାଟାକୁ ପ୍ରାୟୋରିଟି କରନ୍ତୁ ଆପଣ ଦେଖିବେ ଯେତେ ବି ବଡ ଲିଡର ଅଛନ୍ତି ପୃଥିବୀରେ ସେ ନରେନ୍ଦ୍ର ମୋଦି ହଉ ବିଲ୍ ଗେଟ୍ସ ହଉ ବରାକ ଓବାମା ହଉ ଦେ ଆର୍ ଅଲ୍ ଭେରି ଗୁଡ୍ ଲିସନର୍ସ ଆପଣ ଯେତେ ବଡ ପୋଜିସନ୍ରେ ବି ଗଲେ ଏମ୍ଡି ବି ହେଇଗଲେ ସିଇଓ ବି ହେଇଗଲେ କମ୍ପାନୀର ଯଦି ଆପଣଙ୍କ ଲିସନିଂ କାପାବିଲିଟି ଠିକ୍ ଥିବ ତାହେଲେ ଯାଇକି ଆପଣ ସବୁ ଜିନିଷକୁ ଠିକ୍ ୱେରେ ସଲ୍ଭ କରିବେ ଓକେ ଏତିକିରେ ମୋର ଆଜି କଥା ସମାପ୍ତ କରୁଛି ବହୁତ ବହୁତ ଧନ୍ୟବାଦ ମୋତେ ଶୁଣିଥିବା ଆଣ୍ଡ ବହୁତ ବହୁତ ସରି ଥ୍ୟାଙ୍କ ୟୁ ତମେ ଝିଅକୁ ଦେଖା ଲୁଚି ଗଲା ଆଉ ସି ଆସ ହାଇ କେମିତି ଅଛ ହାଉ ୟୁ ହାଇ ବଢିଆ ଗୋରି ଭାଇ ବଢିଆ ଲାଗିଲା ବଢିଆ ଗୋରି ତୁ ସଇଲା ଟାଟୁ ଝିଅ ନା କଣ ଝିଅ ଝିଅ ନା କଣ ଆଇସନ୍ୟା they celebrate Halloween. Okay, oh, you have bodhiya pronunciation English wrong. Ready? Bodhiya English pronunciation. Taku gode session rakhantu. Ha ha sia sia. Taku mute kar diye be be next okay. 20 minute ach. Okay okay. To bartaman amara next speaker achanti Monalisa Deo from Canada. ଗୁଡ୍ ମର୍ଣ୍ଣିଂ ମୁଁ ଆପଣ ନମସ୍କାର ସମସ୍ତଙ୍କୁ ନମସ୍କାର କରୁଛି ଅଲ୍ ମାଇ ଫ୍ରେଣ୍ଡ ମୋ ଫ୍ରେଣ୍ଡ ମାନଙ୍କୁ ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ ଏଠି ଆଜି ମୁଁ ମୋନାଲିସା ଦେଓ ମୁଁ ବିଲଙ୍ଗ କରେ ଓଡ଼ିଶା ମାନେ କଟକରୁ ବିଲଙ୍ଗ କରେ ଯାଜପୁର ଡିଷ୍ଟ୍ରିକ୍ଟ ମୋର ନିଜର ମାନେ ମୋ ଫାଦରଙ୍କର ନେଟିଭ ଯାଜପୁର ଡିଷ୍ଟ୍ରିକ୍ଟ ବଟ୍ ମୁଁ କଟକରେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲି ମୁଁ କିଛି ମାସ ହେଲାଣି ମୁଁ କାନାଡ଼ା ସିଫ୍ଟ କରିଛି ମୁଁ ମେନଲି ମୋର କନ୍ସର୍ନ ରିଗାର୍ଡିଂ ସୋସିଆଲ ଫିଲ୍ଡରେ ମୁଁ କିଛି କାମ କରିବି ତ ଆଜିର ମୋର ଯେଉଁ ଟପିକ୍ ମୁଁ ନେଇଛି ନିଜେ ସିଲେକ୍ଟ କରିଛି ଟପିକ୍ ନେବାର ବହୁତ ବଡ଼ ରିଜନ୍ ଅଛି ମୁଁ ଲାଇଫ୍ରେ ଯେଉଁ ଜିନିଷ ନିଜେ ଫିଲ୍ କରେ ଆଉ ଲାଇଫ୍ରେ ଯେଉଁ ଜିନିଷକୁ ନିଜେ ଚାହେଁ ମାନେ ଚେଷ୍ଟା କରେ ନିଜ ଲାଇଫ୍ରେ ଆଣିବା ପାଇଁ ବା ଫଲୋ କରିବା ପାଇଁ ସେଇ ଜିନିଷକୁ ମୁଁ ବେସ୍ କରିକି ହିଁ ଟପିକ୍ଟା ସିଲେକ୍ଟ କରିଛି ଲାଇଫ୍ଟା କେବଳ ବଞ୍ଚିବା ଜରୁରୀ କି ଆମ ଲାଇଫ୍ଟାକୁ ଗୋଟେ ସର୍ଟନ୍ ପ୍ରିନ୍ସିପଲ୍ ସର୍ଟନ୍ ୱେରେ ବଞ୍ଚିବା ଜରୁରୀ ଆଉ ଯଦି ଆମେ ବଞ୍ଚୁନୁ କିମ୍ବା ଆମେ ବଞ୍ଚିବା ଆମକୁ ବଞ୍ଚିବା ପାଇଁ ଇଚ୍ଛା ନାହିଁ ତାହେଲେ କ'ଣ ଆମେ କରିବା ଦରକାର ଆଉ କାଇଣ୍ଡ ହ୍ୱାଟ୍ ଇଜ୍ ଦ ବେନିଫିଟ୍ କ'ଣ କେଉଁ ପ୍ରକାର ବେନିଫିଟ୍ ଆମେ ପାଉ ତାଦ୍ୱାରା ତାପରେ ମୁଁ କିଛି କହିବି ତ ମୁଁ ଲାଇଫ୍ର ମୁଁ ନିଜର ଏକ୍ସପିରିଏନ୍ସ କହିବି କାରଣ ଗୌରୀ ଏବେ କହିଲେ ଯେ ଜିନିଷ ଶୁଣିବା ବହୁତ ଜରୁରୀ
ଆମର ଗୋଟେ ସବୁଠୁ ବଡ ଖରାପ କ୍ୱାଲିଟି ହେଲା ଆମେ ବହୁତ ଜିନିଷ ଶୁଣୁ ବହୁତ ଜିନିଷ ପଢୁ କିନ୍ତୁ ତାକୁ କିଛି ଲାଇଫ ରେ ଫଲୋ କରୁ ଆପଣ ଦେଖିବେ ବହୁତ ଲୋକ ଅଛନ୍ତି ତାଙ୍କ ଘରେ ଆପଣ ବହୁତ ବୁକ୍ସ ପାଇବେ ଦେ ଆର୍ ଏ ଭେରି ଗୁଡ୍ ରିଡର୍ ଭେରି ଗୁଡ୍ ଲିସନର୍ ବଟ୍ ଦେ ଡୋଣ୍ଟ ଇମ୍ପ୍ଲିମେଣ୍ଟ ଦିସ୍ ଦୋଜ୍ ଥିଙ୍ଗ୍ ଇନ୍ ଆର୍ ପର୍ସନାଲ୍ ଲାଇଫ୍ ଅର୍ ଇନ୍ ଦ ଫିଲ୍ଡ ଇନ୍ ଦ ସୋସିଆଲ ସର୍କଲ୍ ସେଇଟା ସବୁଠୁ ବଡ ଖରାପ କ୍ୱାଲିଟି ତ ଆପଣ ଯାହା ନଉଛନ୍ତି ନିଜ ଭିତରକୁ ତାକୁ ବି ଦିଅନ୍ତୁ ତାକୁ ବି କୋଉଠି ଜାଗାରେ ନେଇକି ପ୍ରସ୍ତୁତ କରିବାକୁ ବୁଝନ୍ତୁ ତ ସେଥିପାଇଁ ଦିଟା କ୍ୱାଲିଟି ଆପଣଙ୍କର ଦରକାର ଗୋଟେ ହେଲା ସେଲ୍ଫ ଡିସିପ୍ଲିନ୍ ଆଉ ଗୋଟେ ହେଲା ସେଲ୍ଫ ପ୍ରିଜର୍ଭେସନ୍ ସେଲ୍ଫ ଡିସିପ୍ଲିନ୍ ମିନ୍ସ ତାର ଗୋଟେ ଫାର୍ଷ୍ଟ ପଏଣ୍ଟ ହେଲା ଯେ ଆପଣ ନିଜକୁ କେମିତି ପ୍ରିଜର୍ଭ କରିବେ ହାଉ ଟୁ ୟୁ କଣ୍ଡକ୍ଟ ୟୋର୍ ସେଲ୍ଫ ଇନ୍ ଅ ସର୍ଟନ୍ ଲେବୁଲ୍ ନିଜକୁ କେମିତି ଭାବରେ କେମିତି ପ୍ରସ୍ତୁତ କରିବେ ଜୀବନ ବଞ୍ଚିବାର ଧାରା ଆପଣଙ୍କର କ'ଣ ହେବା ଦରକାର ତାକୁ ଆମେ ସେଲ୍ଫ ଡିସିପ୍ଲିନ୍ କହୁ ତ ଫାର୍ଷ୍ଟ ଲେଭେଲ୍ ହେଲା ଆପଣ କିଛି ଗାଇଡ୍ଲାଇନ୍ସ ସିଲେକ୍ଟ କରନ୍ତୁ ନିଜ ପାଇଁ ଆପଣଙ୍କର ହେଲ୍ଥ ହଉ ଆପଣଙ୍କର ଇମୋସନାଲ୍ ଇସ୍ୟୁଜ୍ ହଉ କିମ୍ବା ପର୍ସନାଲ୍ ଇସ୍ୟୁଜ୍ ହଉ ଫ୍ୟାମିଲି ହଉ ଆପଣଙ୍କୁ ଗୋଟେ ଗାଇଡ୍ଲାଇନ୍ ଫଲୋ କରିବାକୁ ପଡିବ ଯେ ଆପଣ ଏହି ସମୟରେ ଏହା କରିବେ ଆପଣଙ୍କର ହେଲ୍ଥ ବେନିଫିଟ୍ ପାଇଁ ଆପଣଙ୍କର ମେଣ୍ଟାଲ୍ ଷ୍ଟ୍ରେଙ୍ଥ ପାଇଁ ଆପଣଙ୍କୁ କୋଉ ଜିନିଷ ଆପଣଙ୍କ ପାଇଁ ଜରୁରୀ ସେଇଟା ରଖନ୍ତୁ କୋଉ ଜିନିଷ ଜରୁରୀ ନାହିଁ ଆପଣ କ'ଣ ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ କେତେବେଳେ ଉଠିଲେ ଆପଣ ହେଲ୍ଦି ରହିବେ କୋଉ ପ୍ରକାର ଜିନିଷ ଆପଣଙ୍କର ପିଲା ପାଇଁ ଆପଣଙ୍କ ଫ୍ୟାମିଲି ପାଇଁ ଦରକାର ଆଜ୍ ଏ ମଦର ତାକୁ ଦେବା ପାଇଁ ସେଇଟା ଦେବା ଉଚିତ ସେଇଟା କରିବା କଥା ସେକେଣ୍ଡ ଜିନିଷ ହେଲା କୋଉ ଜିନିଷ ଶୁଣିଲେ ଆପଣ ପଜିଟିଭ ରହିବେ କୋଉ ପ୍ରକାର ଜିନିଷ ଆପଣଙ୍କ ମାଇଣ୍ଡ ଭିତରକୁ ନେବା ଆପଣଙ୍କ ଉଚିତ ତାକୁ ନିଅନ୍ତୁ କୋଉ ପ୍ରକାର ଇମୋସନାଲ ଇସ୍ୟୁ ସହିତ ଆପଣ ଷ୍ଟ୍ରଗଲ୍ କଲେ ଲାଇଫରେ କିଛି ପାଇବେ ସେଇ ଇମୋସନାଲ ଇସ୍ୟୁ ସଙ୍ଗେ ଷ୍ଟ୍ରଗଲ୍ କରନ୍ତୁ କୋଉ ଜିନିଷକୁ ଲାଇଫରେ ଇଗ୍ନୋର କରିବା ବହୁତ ଜରୁରୀ ତ ଆପଣ ନିଜ ପାଇଁ ଗାଇଡ୍ଲାଇନ୍ ଫିକ୍ସ କରିବା ବହୁତ ଜରୁରୀ ଆକ୍ସର୍ଡ ୱେରେ ଆମେ ଜୀବନ ଯଦି ବଞ୍ଚିବା ତାହେଲେ ଲାଇଫରେ କେବେ କୋଉ ଜିନିଷ ଆମକୁ ଠିକ୍ ଭାବରେ ଏହା ଗୋଟେ ପ୍ରପର୍ ୱେରେ ମିଳିବ ପ୍ରଥମ ପଏଣ୍ଟ ହେଲା ସେଇଥିପାଇଁ ଯେ ଆପଣ ନିଜ ପାଇଁ ଗାଇଡ୍ଲାଇନ୍ ଫଲୋ କରିବା ବହୁତ ଜରୁରୀ ସେକେଣ୍ଡ ଜିନିଷ ହେଲା ସେକେଣ୍ଡ ପଏଣ୍ଟ ହେଲା ସେଲ୍ଫ ଆସେସ୍ମେଣ୍ଟ ସବୁବେଳେ ନିଜକୁ ଗୋଟେ ସେଲ୍ଫ ମେକଓଭର ଦିଅନ୍ତୁ ପ୍ରତି ମଣିଷ ନିଜେ କୋଉ ଭୁଲ କରୁଛି କିମ୍ବା ତା ଭିତରେ କିଛି ଜିନିଷ ଲ୍ୟାକୁନା ରହିଯାଉଛି ଲ୍ୟାକିଂ କିଛି ସେ କରୁଛି ତାକୁ ଆମେ କେମିତି ଠିକ୍ କରିବା ସେଥିପାଇଁ ଆମକୁ ଗୋଟେ ସେଲ୍ଫ ଆସେସ୍ମେଣ୍ଟ ପ୍ରସେସ୍ ଭିତରେ ଦେଇକି ଯିବା ବହୁତ ଜରୁରୀ ସେଇଟା ଆମେ ବହୁତ କମ୍ କରୁ କିମ୍ବା ଆମେ କରିବା ପାଇଁ ଚାହୁଁନା ଆମ ଭିତରେ ସେ ଲେଟ୍ ବ୍ୟାକ୍ ଆଟିଚ୍ୟୁଡ୍ ଅଲରେଡି ରହିଯାଇଛି ହ୍ୟୁମାନ ଗୋଟେ ଭଲ ମଣିଷ ଆମେ ଜାଣୁଛୁ ଆମର ହେଲ୍ଥ କଣ୍ଡିସନ ଖରାପ ହେଉଛି ଆମେ ଜାଣୁଛୁ ଏଇ ଜିନିଷଟା ଶୁଣିବା ଦ୍ୱାରା ଆମେ ଡିଷ୍ଟର୍ବ ହେଉଛୁ କିନ୍ତୁ ଆମେ ସେଇଟା କରୁଛୁ କିମ୍ବା ଆମେ ଯଦି କିଛି ଭୁଲ ବି କରୁଛେ ତାକୁ ଆସେସ୍ମେଣ୍ଟ କରୁନି ଯେ ସେଟାକୁ ତାକୁ ଆମେ କେମିତି ଠିକ୍ କରିବା ସବୁଠୁ ଗୋଟେ ଖରାପ କ୍ୱାଲିଟି ମୁଁ ଲୋକଙ୍କ ଭିତରେ ଦେଖିଛି ଲୋକଙ୍କର ଇଗୋ ଇଗ୍ନୋରାନ୍ସ ଆଉ ଗୋଟେ ଜିନିଷ ହେଲା ଇନ୍ସିକ୍ୟୁରିଟିଜ୍ ଆଣ୍ଡ ଜେଲସି ଏଇ ଚାରିଟା ଜିନିଷ ଆମକୁ ସେଲ୍ଫ ଆସେସ୍ମେଣ୍ଟ କଲାବେଳେ ସବୁବେଳେ ଦୂର ରଖିବାକୁ ପଡିବ ଆପଣଙ୍କ ଭିତରେ ଯଦି ଇଗୋ ଅଛି ତାହେଲେ ଆପଣ କେବେ ବି ସରି କିମ୍ବା ଗୋଟେ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ଭୁଲଟାକୁ କେବେ ବି ଆଗକୁ ଯିବେନି ତେଣୁ ନିଜକୁ ଚେଷ୍ଟା କରନ୍ତୁ ଯେ ଆପଣ ନିଜର ଇଗୋଟାକୁ ଆଉ ଇନ୍ସିକ୍ୟୁରିଟିଜ୍ଟାକୁ ବାହାର ରଖିବେ କାହା ପ୍ରତି ଇର୍ଷା କିମ୍ବା କାହା ପ୍ରତି ଦ୍ୱେଷ ରଖିକି ଯଦି ଆପଣ କୌଣସି ଜିନିଷ ଆକ୍ସେସ୍ କରିବାକୁ ଯିବେ ଆପଣ କେବେ ବି ନିଜର ଭୁଲ ପାଇବେନି ତେଣୁ ଟ୍ରାଏ ଟୁ କିପ୍ ଦିସ୍ ଇଭିଲ୍ସ ପର୍ସନାଲ ଇଭିଲ୍ସ ଆଉଟ୍ ଅଫ୍ ୟୋର୍ ମାଇଣ୍ଡ ମୋର ଥାର୍ଡ ପଏଣ୍ଟ ହେଲା ପ୍ରାୟୋରିଟାଇଜ୍ ଆପଣ ନିଜ ପ୍ରାୟୋରିଟିକୁ ଫିକ୍ସ କରନ୍ତୁ ସୋ ଅଲୱେଜ୍ ପ୍ରାୟୋରିଟାଇଜ୍ ୟୋର୍ ନିଡ୍ସ ନଟ୍ ୟୋର୍ ୱାଣ୍ଟସ୍ ମଣିଷ ବଞ୍ଚିବା ପାଇଁ ତାକୁ କିଛି ଜିନିଷ ଦରକାର କିନ୍ତୁ ସବୁ ଦରକାର ନୁହେଁ ଆମେ ସବୁବେଳେ ଗୋଟେ ଜିନିଷ ଚାହୁଁ ଲାଇଫରେ ଯେ ଆମେ ବହୁତ କିଛି ପାଇବା ତ ଏମ୍ ଓ ଆର୍ ଇ ମୋର ଗୋଟେ ୱାର୍ଡ ଅଛି ସେଇଟା ହେଲା ସବୁଠୁ ଡେଞ୍ଜରସ୍ ୱାର୍ଡ ଲାଇଫ୍ ଡୋଣ୍ଟ ନିଡ୍ ଦ ମୋର୍ ନିଡ୍ ଦ ବେସିକ୍ସ ଅଫ୍ ଲାଇଫ୍ ଗୋଟେ ମଣିଷ ବଞ୍ଚିବା ପାଇଁ ଗୋଟେ ସୁସ୍ଥ ମନ ଗୋଟେ ସୁସ୍ଥ ଶରୀର ଆଉ ଗୋଟେ ସୁସ୍ଥ ମାନସିକତା ଦରକାର ସେଇ ତିନିଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି ଆପଣଙ୍କୁ ମିଳୁଛି ଟ୍ରାଏ ଟୁ ବି ଗ୍ରାବ୍ ଇଟ୍ ଆଣ୍ଡ ଟ୍ରାଏ ଟୁ ବି କିପ୍ ଇଟ୍ ଇନ୍ ୟୋର୍ ସେଲ୍ଫ ଡୋଣ୍ଟ ଟ୍ରାଏ ଟୁ ବି ମେକ୍ ୟୋର୍ ମାଇଣ୍ଡ ନିଜ ମନକୁ ନିଜର ମସ୍ତିଷ୍କକୁ ବହୁତ ଜିନିଷରେ ପୁରାନ୍ତୁ ଯେତେ ଆପଣ ପୁରେଇବେ ବହୁତ ଜିନିଷରେ ଆପଣଙ୍କୁ ବହୁତ ଜିନିଷ ଷ୍ଟ୍ରଗଲ୍ କରିବାକୁ ପଡିବ ଆପଣଙ୍କୁ ବହୁତ ଜିନିଷ ଲାଗିବ କି ମୁଁ ଏଇଟା ଆଚିଭ୍ କରିବି କିନ୍ତୁ ଆଚିଭମେଣ୍ଟର ଅର୍ଥ ଆଉ ନିଡ୍ ଆଚିଭମେଣ୍ଟ ଅଫ୍ ୱାଣ୍ଟସ୍ ଆଉ ନିଡ୍ସ ଭିତରେ ବହୁତ ଡିଫରେନ୍ସ ସୋ ଟ୍ରାଏ ଟୁ ପ୍ରାୟୋରିଟାଇଜ୍ ୟୋର୍ ନିଡ୍ ତାପରେ ଆଉ ଗୋଟେ କ୍ୱାଲିଟି ମୁଁ କହିବି ଯେ ବି ସିଲେକ୍ଟିଭ୍ ଆପଣଙ୍କ ପାଖରେ ପାଞ୍ଚଟା ଅପସନ୍ସ ଅଛି ଆପଣ ଜାଣିଛନ୍ତି ମୋତେ ଏଇ ଜିନିଷ ଦରକାର କିନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ ଆପଣଙ୍କର ଆପଣଙ୍କ ଗାଇଡ୍ସ ହୁଅନ୍ତୁ କିମ୍ବା କିମ୍ବା ଆପଣଙ୍କର କିଏ ମେଣ୍ଟର ହୁଅନ୍ତୁ ତା ସାଙ୍ଗରେ ଆପଣ ବନ୍ଧୁତା କରିବେ କାହାଠୁ ଆପଣ ଗାଇଡାନ୍ସ ନେବେ କୋଉ ଲୋକକୁ ଲାଇଫରେ କ୍ଲୋଜରେ ରଖିବେ କୋଉ ଲୋକଠୁ ଆପଣ ଦୂରେଇ ରହିବେ ସେଇଟାକୁ ଆପଣଙ୍କୁ ଗୋଟେ ସିଲେକ୍ଟିଭ୍ ମ୍ୟାନରରେ ଚୁଜ୍ କରିବାକୁ ପଡିବ ମୁଁ ଗୋଟେ ଭଲ ଫ୍ରେଜ୍ କହେ ଯେ ଦିସ୍ ୱାର୍ଲ୍ଡ ଇଜ୍ ଏ କନ୍ଫ୍ୟୁଜନ୍ ମେସ୍ ଆପଣ ଯେତେ ମେସ୍ ଭିତରେ ରହିବେ ଆପଣ ମାଇଣ୍ଡଟା ସେତେ କନ୍ଫ୍ୟୁଜନ୍ ଭିତରକୁ ଯିବ ତ ଟ୍ରାଏ ଟୁ ବି ସିଲେକ୍ଟିଭ୍ ଇନ୍ ଏଭ୍ରି ଆପ୍ରୋଚ୍ ଅଫ୍ ଲାଇଫ୍ ଇନ୍ ଏଭ୍ରି ସେନ୍ସ ଇଜ୍ ଇଟ୍ ୟୋର୍ ହେଲ୍ଥ ଇସ୍ୟୁଜ୍ ଇଜ୍ ୟୋର୍ ପର୍ସନାଲ୍ କ୍ରାଇସିସ୍ ଇଜ୍ ଇମୋସନାଲ୍ କ୍ରାଇସିସ୍ ୱାଟ୍ ଇଜ୍ ହ୍ୱାଟ୍ ଏଭର୍ ୟୁ ଆର୍ ଗୋଇଂ ଥ୍ରୁ ଟ୍ରାଏ ଟୁ ବି ସିଲେକ୍ଟିଭ୍ ଇଫ୍ ୟୁ ଆର୍ ସିଲେକ୍ଟିଭ୍ ଦେନ୍ ୟୁ ଆର୍ ଇଟ୍ସ ଭେରି ଇଜି ଟୁ ବି ଫୋକସ୍ ସୋ ସିଲେକ୍ଟିଭ୍ ମେଥଡ୍ ଆପଣଙ୍କୁ ଫୋକସ୍ ଆଡ଼କୁ ନେଇଯାଏ ତ ଆପଣ ସିଲେକ୍ଟିଭ୍ ହୁଅନ୍ତୁ ଲୋକ ବାଛିବାରେ ଫ୍ରେଣ୍ଡସ୍ ବାଛିବାରେ
କୋଉ ଇସ୍ୟୁ ସାଙ୍ଗରେ ଆପଣ ଡିଲ୍ କରିବେ ତାକୁ ବି ବାଛିବେ। ଆଉ ମୋର ଲାଷ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ଆପଣ ସବୁବେଳେ କ୍ଲାରିଟି ଅଫ୍ ଥଟ୍ ରଖନ୍ତୁ। ଆପଣଙ୍କୁ କ'ଣ କହିବାର ଅଛି, ଆପଣ ନିଜକୁ କେମିତି ପ୍ରେଜେଣ୍ଟ କରିବେ, ଆପଣଙ୍କର ପଏଣ୍ଟ ଅଫ୍ ଥଟ୍ କ'ଣ, ସେଇଟା ଯେତେବେଳେ ଆପଣ ମାଇଣ୍ଡରୁ କ୍ଲିୟର ହେବେ ସେତେବେଳେ ଯାଇକି ପ୍ରେଜେଣ୍ଟ କରିପାରିବେ। ଆମେ କ'ଣ କରୁ, ବହୁତ ଜିନିଷକୁ ଶୁଣୁ, ବହୁତ ଜିନିଷକୁ ଅବଜର୍ଭ କରୁ, କିନ୍ତୁ ଆମେ ଜାଣୁନା ଯେ ଆମକୁ କ'ଣ କହିବାର ଅଛି, କ'ଣ କରିବାର ଅଛି। ସେଇଟା ସବୁଠୁ ବଡ଼ ଲ୍ୟାକୁନା ହ୍ୟୁମାନ୍ କ୍ୱାଲିଟି ଭିତରେ। ଆପଣଙ୍କୁ ଗୋଟେ ପଏଣ୍ଟରେ ଗୋଟେ ଜାଗାରେ ଷ୍ଟାଣ୍ଡ ନେବାକୁ ଅଛି, ଆପଣ ପଏଣ୍ଟ ଆପଣଙ୍କୁ ଜାଣିବାର ଅଛି, ଆପଣଙ୍କୁ ସେଇ ପଏଣ୍ଟରେ ଛିଡ଼ା ହେବାର ଅଛି। ଯଦି ଆପଣ 10 ଜିନିଷ କହିବେ କିନ୍ତୁ ଆପଣଙ୍କର ପ୍ରତି ମେନ୍ ଭାଲ୍ୟୁ ଯୋଉଟା ଆପଣଙ୍କ କଥାରେ ଅଛି ସେଇଟା ପଳେଇବ, ତ ଆପଣ ସବୁବେଳେ କ୍ଲାରିଟି। ଆପଣ କୋଉ ଜିନିଷ ଦରକାର, ମତେ ହଁ ଦରକାର, ଦରକାର ନାହିଁ, ନା ଦରକାର, ସେଇ ଯୋଉ ଗୋଟେ ମେ ବି ଗୋଟେ ଅଛି ଆମର ପର୍ସନାଲିଟି ଭିତରେ ଆଜିକାଲି ବେଶୀ ଡେଭଲପ୍ କରିଯାଉଛି ମେ ବି। ସେ ମେ ବି ଟାକୁ ଆପଣ ସବୁବେଳେ ଦୂର ରଖନ୍ତୁ ଲାଇଫ୍ରେ। ମେ ବି କିଛି ନଥାଏ ଲାଇଫ୍ରେ, ଇଫ୍ ୟୁ ଡୁ ସମଥିଙ୍ଗ ୟୁ ଡୋଣ୍ଟ ଡୁ ସମଥିଙ୍ଗ, ୟୁ ଟୁ ସୁଟ୍ ସମଥିଙ୍ଗ ଅର୍ ସୁଡ୍ ନଟ। ବଟ୍ ଆପଣ ଯଦି କହିବେ ମୁଁ କରିପାରେ, ତ କରିପାରେ ମିନ୍ସ ଦେର୍ ଇଜ୍ ସୋ ମଚ୍ କନ୍ଫ୍ୟୁଜନ୍ ଇନ୍ ୟୋର୍ ମାଇଣ୍ଡ, ସୋ ଟ୍ରାଏ ଟୁ କିପ୍ ଦାଟ୍ କନ୍ଫ୍ୟୁଜନ୍ ଆଉଟ୍ ଅଫ୍ ୟୁ। ଏ କନ୍ଫ୍ୟୁଜ୍ ପର୍ସନ୍ କ୍ୟାନ୍ ନଟ୍ ଗିଭ୍ ଏନିଥିଙ୍ଗ ଏକ୍ସେପ୍ଟ, ମାନେ ଆଉ ଗୋଟେ ଲୋକ କେବଳ କନ୍ଫ୍ୟୁଜନ୍ ହିଁ ଦେଇପାରିବ। ତ ସେଇସବୁ କ୍ୱାଲିଟି ମାନଙ୍କୁ ଦୂର କରିବାକୁ ଦରକାର। ମୁଁ ନିଜେ ବହୁତ ପ୍ୟାନେଲିଷ୍ଟ ହିସାବରେ ଜଏନ୍ କରିଛି ବହୁତ ଟିଭି ପ୍ରୋଗ୍ରାମ ମାନଙ୍କରେ। ମୁଁ ଯେତେବେଳେ ହ୍ୟୁମାନ୍ ଇସ୍ୟୁ ଉପରେ କହେ, ମେନଲି ଗୋଟେ ଇନ୍ସିଡେଣ୍ଟ କହୁଛି ପ୍ରିୟଙ୍କା ରେଡ୍ଡିର ଯୋଉ ରେପ୍ କେସ୍ଟା ହେଇଥିଲା, ସେତେବେଳେ ଆମକୁ ଡକା ହେଇଥିଲା ପ୍ୟାନେଲିଷ୍ଟ ହିସାବରେ। ତ ଆଇ ଏମ୍ ଏ ବ୍ଲଣ୍ଟ ସ୍ପିକର, ମୁଁ ଯାହା କହେ ଯୋଉ ଜିନିଷଟା ସେଇଟା ଯଦି ମୁଁ ନିଜେ ନ କରିପାରିବି ସେଇଟା ମୁଁ କେବେ କହିବାକୁ ଭଲ ପାଏନି। ତ ଡିସ୍କସନ୍ସ ବେଳେ ଦେର୍ ଇଜ୍ ସୋସିଆଲ ସାଇଣ୍ଟିଷ୍ଟ ଆର୍ ଦେୟାର୍ ଆଣ୍ଡ ଅଲ୍ସୋ ସାଇଣ୍ଟିଷ୍ଟ ଫ୍ରମ୍ ଆପଣଙ୍କର ରାଇଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାଇଣ୍ଟିଷ୍ଟ ମାନେ ବି ଆସିଥିଲେ, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ଆସିଥିଲେ ବି। ଇସ୍ୟୁ ଉଠିଲା ଯେ ହାଉ ଟୁ ପ୍ରୋଟେକ୍ଟ ୟୋର୍ ସେଲ୍ଫ ଫ୍ରମ୍ ଦିସ୍ ସୋସିଆଲ ଇଭିଲ୍ସ ଲାଇକ୍ ଇ ପ୍ରିଜିଙ୍ଗ ଆଣ୍ଡ ରେପ୍ ଆଣ୍ଡ ଅଲ୍ ଦୋସ୍ ଥିଙ୍ଗ। ତ ମୁଁ ଗୋଟେ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଲି, ମୁଁ କହିଲି ଅଲ୍ ଦ ପ୍ୟାନେଲିଷ୍ଟ ୟୁ ଆର୍ ସିଟିଂ ହିୟର୍, ୟୁ ପିପୁଲ୍ ଆର୍ ଇଭ୍ରିଜ୍ଡ, ୟୁ ପିପୁଲ୍ ଆର୍ ସେକ୍ସୁଆଲ୍ ହାରାସ୍, ଆର୍ ୟୁ ଏଭର୍ ଟ୍ରାଏ ଟୁ ବି କିପ୍ ୟୋର୍ ଷ୍ଟାଣ୍ଡ? ନିଜେ ଯାଇ କେବେ କହିଛନ୍ତି ମୋ ସାଙ୍ଗରେ ଏଇଟା ଘଟିଛି କି ମୁଁ ଆ ବିରୁଦ୍ଧରେ ଷ୍ଟାଣ୍ଡ ନେବି? ତା ପାଇଁ କେବେ ଷ୍ଟାଣ୍ଡ ନେଇଛନ୍ତି? କେବେ ନେଇନାହାନ୍ତି। ତାହେଲେ ଆପଣ ଏଠି ଆସିକି କ'ଣ କହିବାକୁ ଚାହୁଁଛନ୍ତି, ଯେ ଆମେ ସେମାନଙ୍କୁ ଷ୍ଟାଣ୍ଡ ଦେବା? ତ ଗୋଟେ ଜାଗାରେ ଆସି କେବଳ ଭାଷଣ ଦେଲେ କିମ୍ବା କହିଲେ ଯେ ମୁଁ ଏହା କହିବି ଲାଇଫ୍ରେ, ସେ ଜିନିଷର କିଛି ମୂଲ୍ୟ ନଥାଏ। ଆପଣ ପର୍ସନାଲ ଲାଇଫ୍ରେ କୋଉ ଜିନିଷଟା କରିଛନ୍ତି କିମ୍ବା କୋଉ ଜିନିଷ ପାଇଁ ଷ୍ଟ୍ରଗଲ୍ କରିଛନ୍ତି, ଆପଣ ସେଇଟା ଯଦି କହିପାରିବେ, ସେଇଟା ଯଦି କରିପାରିବେ, ତାହେଲେ କ'ଣ ହବ, ଆମର ଭିଜନଟା ସବୁବେଳେ କ୍ଲିୟର ରହିବ। ସେକେଣ୍ଡ ଜିନିଷ ହେଲା, ସୋସାଇଟିକୁ ବି ଆମେ କିଛି ଗୋଟେ ଗାଇଡ୍ଲାଇନ୍ ଫଲୋ କରିବା ପାଇଁ ଦବା, କିଛି ଲୋକଙ୍କୁ ଇନ୍ସପାୟାର ବି କରିବା ଗୋଟେ ଭଲ ୱେରେ, ଯେ ଆମେ ବି ଷ୍ଟାଣ୍ଡ ନେଇପାରୁ, ଆମେ ବି ଅନ୍ୟ ଲୋକଙ୍କୁ କିଛି ଶିଖେଇ ପାରୁ, ଆମ ଦ୍ୱାରା କିଛି ଲୋକ ବି ଶିଖିପାରନ୍ତି, ଆଉ କିଛି ଲୋକ ବି ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରନ୍ତି। ତ ସେଲ୍ଫ କନ୍ଫିଡେନ୍ସଟା ସେଇଠୁ ଡେଭଲପ୍ ହୁଏ। ତ ଆପଣ ଯେତେ ଆପଣଙ୍କର ଏଇ ଚାରିଟା କ୍ୱାଲିଟି ଯୋଉ ଆପଣଙ୍କୁ କହିଲି ଯେ ଆପଣଙ୍କ ନିଜର ଗାଇଡ୍ଲାଇନ୍ସ କିଛି କରନ୍ତୁ, ଆଫ୍ସର୍ଡ ୱେରେ ସବୁ ଜିନିଷ ଗୁଡାକୁ ଲାଇଫ୍ରେ ନିଅନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟ କହିଲେ ସେଲ୍ଫ ଆସେସମେଣ୍ଟ ବହୁତ ଜରୁରୀ, ଦ୍ୟାଟ୍ ଇଜ୍ ଅଲ୍ସୋ ଗୋଇଙ୍ଗ୍ ଟୁ ଫଲୋ ଇଟ୍। ପ୍ରାୟୋରିଟାଇଜ୍ ୟୋର୍ ନିଡ୍ସ, ଆପଣଙ୍କର ନିଡ୍ସକୁ ପ୍ରାୟୋରିଟାଇଜ୍ କରନ୍ତୁ। ସବୁ ଜିନିଷ ଆପଣଙ୍କୁ ଦରକାର ନାହିଁ ଲାଇଫ୍ରେ, ତ ଟ୍ରାଏ ଟୁ ବି ଭେରି ସିଲେକ୍ଟିଭ୍, ତ ସିଲେକ୍ଟିଭ୍ ହେବା ବହୁତ ଜରୁରୀ। ଥାର୍ଡ ପଏଣ୍ଟ କହିଲି କ୍ଲାରିଟି ଅଫ୍ ଥଟ୍ସ ଆପଣଙ୍କର ଦରକାର। କିଛି ବି ନଥାଉ ଆପଣଙ୍କ ଲାଇଫ୍ରେ, ଯଦି ଆପଣଙ୍କ ଭିତରେ ଗୋଟେ କ୍ଲାରିଟି ଅଫ୍ ଥଟ୍ ଅଛି, ଗୋଟେ ଭଲ ମସ୍ତିଷ୍କ ଅଛି, ଗୋଟେ ଭଲ ହୃଦୟ ଅଛି, ଦ୍ୟାଟ୍ ଇଜ୍ ଦ ବେଷ୍ଟ ଆଚିଭମେଣ୍ଟ ଫର୍ ୟୁ, ଟ୍ରାଏ ଟୁ ବି କିପ୍ ଦାଟ୍ ଆଚିଭମେଣ୍ଟ। ସୋ କେବେ ହେଲେ ବି ସକ୍ସେସ୍କୁ ହାପିନେସ୍ ସାଙ୍ଗରେ କେବେ ବି କମ୍ପେୟାର କରିବେନି। ହାପିନେସ୍ ଇଜ୍ ନଟ୍ ଦ ସଲ୍ୟୁସନ୍, ଯୋଉଟାକି ଆମେ ଲୋକ ଭାବନ୍ତି ଯେ ସକ୍ସେସ୍ଫୁଲ୍ ସେ ହାପି, ନଟ୍ ଆଟ୍ ଅଲ୍। ସୋ ଟ୍ରାଇଂ ଟୁ ବି କିପ୍ ଦିସ୍ କ୍ୱାଲିଟି। ତ ମୋର ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସ, ଯୋଉଟାକି ମୁଁ ଲାଇଫ୍ର ପ୍ରତି ଷ୍ଟେଜ୍ରେ, ପ୍ରତି ଜାଗାରେ, ମୋ ଫ୍ୟାମିଲିରେ, ସୋସିଆଲ ସର୍କଲ୍ରେ ମୁଁ ଫଲୋ କରେ, ଆଉ ମୁଁ ତା ଦ୍ୱାରା କ'ଣ ବେନିଫିଟ୍ ପାଏ ସେଇଟା କେବଳ ମୁଁ ଜାଣିପାରୁଛି, ଆଉ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ଆଜି ବାଣ୍ଟିଲି ଆଉ ସେୟାର୍ କଲି। ମୁଁ ଭାବୁଛି ଅନ୍ୟମାନେ ବି ତା ଦ୍ୱାରା କିଛି ଜିନିଷ ରିଫ୍ଲେକ୍ଟେଡ୍ କରିବେ ନିଜ ଭିତରେ, କି ଶିଖିବେ, କି ଚେଷ୍ଟା କରିବେ କିଛି କରିବାର। ସୋ ଥ୍ୟାଙ୍କ ୟୁ ଭେରି ମଚ୍, ଦ୍ୟାଟ୍ ଇଜ୍ ମାଇ ଟୁଡେଜ୍ ଟପିକ୍ ଡିସ୍କସନ୍। ବହୁତ ବଢିଆ, ଥ୍ୟାଙ୍କ ୟୁ ମୋନାଲିସା, ବହୁତ ବଢିଆ ମୋନାଲିସା। ବର୍ତ୍ତମାନ ଆମର ନେକ୍ସଟ ସ୍ପିକର ଅଛନ୍ତି ନବକିଶୋର ବାବୁ, ତ ସମସ୍ତେ ସ୍ୱାଗତ କରନ୍ତୁ ନବକିଶୋର ବାବୁଙ୍କୁ, ଆଉ ଆମେ ଶୁଣିବା ସାର୍ ତାଙ୍କର ଆଜି କ'ଣ ଅଛି ଟପିକ୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ମୁଁ ହଉଛି ନବକିଶୋର ଦାସ। ବଡ ଶୁଭୁଛି ତ ସବୁ? ଆଚ୍ଛା, ବର୍ତ୍ତମାନ ମୁଁ ପ୍ରଥମେ ଆମର ସାଗରିକା ମ୍ୟାଡ଼ାମଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରୁଛି, ତାଙ୍କର ଯାହାକୁ ଆମେ ମିସ୍ କରୁଛେ। ଆଜି କ'ଣ ଖବର ପାଇଲି, ତାଙ୍କ ଶାଶୁଙ୍କ ଦେହ ଖରାପ। ଦ୍ୱିତୀୟରେ ମୁଁ ଆଜି ୱେଲକମ୍ କରୁଛି ସୁଦୂର ବିଦେଶରୁ ଆମର ଓଡ଼ିଶାର କଳା, ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ପାଣି ପବନକୁ ଭୁଲି ନଥିବା ଆମର ଦୁଇ ମହାନ ବ୍ୟକ୍ତି ମ୍ୟାଡ଼ାମ ମୋନାଲିସା
ଏବଂ ଗୌରୀଶଙ୍କର ବାବୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ମୋର ବିଷୟ ନେଇଛି, ମୁଁ ଟିକେ ମୋ ବିଷୟରେ କହିବି। ମୁଁ ନବକିଶୋର ଦାସ, ବି ଏ ବି ଇ ଡି ରିଟାୟାର୍ଡ ଟିଚର, 14 ବର୍ଷ ହେଲା ରିଟାୟାର୍ଡ କରିସାରିଲିଣି। ଆଦିବାସୀ କଲ୍ୟାଣ ବିଭାଗରେ ମୁଁ ଥିଲି ଶିକ୍ଷକ ଏବଂ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ 18 ବର୍ଷ ରହିଥିଲି। ମୋର 7 ବର୍ଷ କିଛି ଦିନ ମୁଁ ଭୁବନେଶ୍ୱର ବ୍ଲାଇଣ୍ଡ ସ୍କୁଲରେ ବି ଥିଲି ଟିଚର ହିସାବରେ। ଏମିତି ମାନେ ଯାହାକୁ ନୁହେଁ କି ମାଷ୍ଟର ନୁହେଁ, ସବୁଥିରେ ଟିକେ ଟିକେ କିଛି ଜାଣିବା ପାଇଁ ଇଚ୍ଛା, ନା ଯାହାକି ହେଇପାରିଲି ନା ମାଷ୍ଟର ହେଇପାରିଲି। ତେବେ ଆଜି ମୁଁ ଏଇ ଯେଉଁ ପ୍ଲାଟଫର୍ମଟି ପାଇଛି, ମୋ ପରିବାରର 3 ଜଣ ସଦସ୍ୟଙ୍କୁ ବି ତାରି ଭିତରେ ଇନ୍ସ୍ପିରେସନ୍ ଦେଇଛି, ସେମାନେ ଯୋଗ ଦେଇଛନ୍ତି। ସେମାନେ ବି ମୋତେ ଇନ୍ସ୍ପିରେସନ୍ ନା ଯୋଗ କରନ୍ତୁ, ଯୋଗ ଦିଅନ୍ତୁ। ନାତୁଣୀ ମୋର ସାହାଯ୍ୟ କରୁଛି, ମୁଁ ଟିକେ ଏଇସବୁ ଟେକ୍ନିକାଲ ଜିନିଷ ଗୁଡ଼ା ଜାଣିପାରେନି, ଆପଣମାନେ ଦେଖୁଛନ୍ତି କାଲିଠୁ ପରନ୍ତୁ, ଧନ୍ୟବାଦ। ତେବେ ମୁଁ ଆଜି ନେଇଛି ଏଇ ଯେଉଁ ପ୍ଲାଟଫର୍ମଟି ମିଳିଛି ବର୍ତ୍ତମାନ, ଆମେ ନେଇଛେ ଯେ ଆମେ କେମିତି ପବ୍ଲିକରେ କହିବାର ଶକ୍ତି ବଢ଼େଇବା ଏବଂ କିଛି ପବ୍ଲିକ ସ୍ପିକରଙ୍କୁ ବଢ଼େଇବା, ଏ ଉଦ୍ଦେଶ୍ୟ ବୋଧେ ଦୀପ୍ସା ମ୍ୟାଡମ୍ ଯାହା ଦେଇଛନ୍ତି। ତେବେ ଏ ଭିତରେ ମୁଁ ଆଜି କହିବାକୁ ଡର, ମୋ ଟପିକଟି ହେଲା କହିବାକୁ ଡର। ମୋର ଘର ହେଉଛି ଦାସପଲା ନୟାଗଡ଼ ଜିଲ୍ଲା, ବର୍ତ୍ତମାନ ମୋ ପୁଅ ବୋହୂଙ୍କ ପାଖରେ ଝାରସୁଗୁଡ଼ାରେ ରହୁଛି। ତେଣୁ ବର୍ତ୍ତମାନ ମୁଁ ଆରମ୍ଭ କରୁଛି ମୋର ଏ କହିବାକୁ ଡର। ଆମେ କହି ଜାଣିଲେ କଥା ସୁନ୍ଦର, ଏମିତି ଅନେକ କଥା ଆମେ ଶୁଣିଛୁ, ପୁରୁଣା କଥା ସବୁ। ତେବେ କଥା ହଉଛି, କହି ଜାଣିଲେ କଥା ସିନା ସୁନ୍ଦର, କହିବାକୁ ତ ଡର ପ୍ରଥମେ ମନ ଭିତରେ ଆସୁଛି ନା। ତେବେ କହିବାର ଶକ୍ତି ସଞ୍ଚୟ କରିବା ପ୍ରଥମେ ଦରକାର, ତାକୁ ପରେ କହି ଜାଣିଲେ ଯୋଉଟା ଜାଣିବା ଅର୍ଥ ହଉଛି କ'ଣ, ଜାଣିବା ଅର୍ଥ ହଉଛି ଶୈଳୀ, କହିବାର ଶୈଳୀ, କହିବାର ଯୋଉ ଶକ୍ତି, କହିବାର ଯୋଉ ମାନସିକ ସ୍ଥିତି, ୟାକୁ ପ୍ରଥମେ ଡେଭଲପ୍ କଲେ ଯାଇକିରି, ଶୈଳୀକି ଡେଭଲପ୍ କଲେ ଜାଣିକିରି ଆମେ ସୁନ୍ଦର ହବ କଥାଟି। ଏଇଟା ପୁରୁଣା କାଳିଆ କଥା, ବହୁତ ଜିନିଷ ଆମେ ଜାଣିଛୁ। ଆଜିର ଯୋଉ ଅଭିବ୍ୟକ୍ତି ପାଇଁ ଆମେ ନେଇଛି ୟାକୁ ଟପିକଟି, ଏ ବହୁତ ପୁରାତନ ତଥ୍ୟ ପରେ ବି ପର୍ଯ୍ୟବସିତ। ବହୁତ ସମୟରେ ଆମେ ପୁରୁଣା କାଳରୁ ଶୁଣି ଶୁଣି ଆସିଛେ, ଦୂତ, ଭାଟ, ବିଦୂଷକ, ଏମିତି ପାଲା ଗାୟକ, ଦାସକାଠିଆ ଗାୟକ, ଅନେକ ଏମିତି ଚାରଣ, ଗଳ୍ପସାଗର, ଏମିତି ଅନେକଙ୍କୁ ଜାଣିଛି ଆଗରୁ, ଯେଉଁମାନେ ପ୍ରାୟ ପବ୍ଲିକ ସ୍ପିକର ହିସାବରେ ଜନସମୂହଙ୍କ ଆଗରେ କିଛି ବାର୍ତ୍ତା, ସଂସ୍କୃତି ୟାକୁ ଦେବା ପାଇଁ ଦକ୍ଷ ସେମାନେ ଥିଲେ। ଯେମିତି ଦୂତପୁତ ବା ଭାଟ ଇତ୍ୟାଦି ଯେଉଁମାନେ ନବଗଠିତ କର୍ଣ୍ଣାଟକ କଳବର୍ଗେଶ୍ୱର ମହାରାଜାଙ୍କର ପ୍ରଚାର କରନ୍ତି, ବହୁତ ସମୟରେ ଉତ୍କଳୀୟ ରାଜାଙ୍କର ସମ୍ମାନ ଜଣାଇବା ପାଇଁକି, ସେମାନେ ବି କିଛି କିଛି ଦକ୍ଷ ଥିଲେ, ସେ ସମୟରେ ଚୟନ କରାଯାଉଥିଲା। ତେଣୁ ଆଜି ଯେଉଁ ପ୍ଲାଟଫର୍ମଟିରେ ଆମେ ସୁଯୋଗ ପାଇବା କିଛି କିଛି କହିବା ପାଇଁ, ମନ ଭିତରେ ଯେଉଁ ଭୟ ଅଛି ତାକୁ ପ୍ରଥମେ ବାହାର କରିବା ଦରକାର। ବର୍ତ୍ତମାନ କଥା ହେଉଛି, ମୁଁ କହିବି ଯେ ଅନେକ ସମୟରେ ଆମେ ଦେଖିଛେ, ବର୍ତ୍ତମାନ ପ୍ରଫେସନ୍ ତ ଚେଞ୍ଜ ହେଇଗଲାଣି, ପାଲା ଗାୟକ, ଦାସକାଠିଆ ଗାୟକ ଯଦିଓ ଅଛନ୍ତି, ତଥାପି ଆଜିକାଲିର ଯେଉଁ ଟ୍ରେଣ୍ଡ ଶିଳ୍ପ ସଂସ୍ଥା ଅମକ ସଂଘ ଇତ୍ୟାଦିରେ ଯେଉଁ ସିଓପିଓ ଇତ୍ୟାଦିର ପ୍ରେଜେଣ୍ଟେସନ୍ ଦେବା, ଶିଳ୍ପ ଇତ୍ୟାଦି, ଆପଣମାନେ ସମସ୍ତେ ମୋ ଅପେକ୍ଷା ଯଥେଷ୍ଟ ଅଧିକା ଜାଣିଛନ୍ତି। ଏସବୁ ପାଇଁ ଆପଣଙ୍କ ଦକ୍ଷତା ଦରକାର, କହିବାର ଦକ୍ଷତା। ଏବଂ ବହୁତ ସମୟରେ ଆମେ ଦେଖୁଛୁ ଭଲ ଭଲ ଷ୍ଟୁଡେଣ୍ଟ ଉଡ଼ିଏ, ଭଲ ଭଲ ଟ୍ୟାଲେଣ୍ଟ ଉଡ଼ିଏ, ସୁନ୍ଦର ରିଟିନ୍ ଟେଷ୍ଟରେ ସୁନ୍ଦର କରନ୍ତି, ରିଟିନ୍ ଟେଷ୍ଟରେ ବଢ଼ିଆ କରନ୍ତି, କିନ୍ତୁ ଭାଇବାକୁ ଗଲାବେଳେ ନର୍ଭସ୍ ହୁଅନ୍ତି ଏବଂ ବହୁତ ସମୟରେ ଫେଲୁଅର୍ ହୁଏ। ଏଇ ଯେଉଁ ଜିନିଷଟି ବୋଧହୁଏ ଆମର ଡାକ୍ତରୀ ଭାଷାରେ କୁ ଗ୍ଲୋସୋଫୋବିଆ କହନ୍ତି, ଗ୍ଲୋସୋଫୋବିଆ, ଯେଉଁଟାକି ଆପଣଙ୍କର ବହୁତ ସମୟରେ ଏମିତି ଆମେ କଥା ଶୈଳୀରେ କହୁ, ନର୍ଭସ୍ ଡାଇରିଆ, ଗାଡ଼ିଟି ଆସୁଛି ତରତର ହେଇକି ଅତର୍ଚାରେ ପାସ୍ ମାଡ଼େ, ଝାଡ଼ା ମାଡ଼େ, ଏମିତି କଥା କହିବା ବେଳେ ବି ବହୁତ ଲୋକଙ୍କର ମଧ୍ୟ ଦେହରୁ ଝାଳ ନିକଳିଯାଏ ଏବଂ ପରିଶ୍ରମ ମାଡ଼େ, ବାରମ୍ବାର ଦୌଡ଼ି ପଳେଇବି କୋଠି କେମିତି। କେତେକ ଦକ୍ଷ ବକ୍ତା ରାଜନୀତିକ ବ୍ୟକ୍ତିକୁ ମୁଁ ଜାଣିଛି, ଯେଉଁମାନେ ତାଙ୍କୁ କହିବାକୁ କହିଲେ ମୁଁ କ'ଣ କହିବି, ବିପଦ କହିବି କି ତାଙ୍କୁ ଆଉ ଜଣ କହିବି, ଆପଣ ଟିକେ ମୋ ପାଇଁ କହିଦିଅନ୍ତୁ, ମାନେ ବହୁତ ଜାଗାରେ ମୁଁ ଦେଖି ଭୋଟ ପାଇକି ଭଲ ଆସନ୍ତି, କିନ୍ତୁ ଏଭଳିଆ ବି ମୁଁ ଦେଖି ଆସିଛି। ମୋର ପାଠପଢା ଭିତରେ ଅନେକ ପିଲାଙ୍କୁ ଆମେ ସବୁ ମାନେ ଟ୍ରେନିଂ ସ୍କୁଲରେ ବହୁତ ସମୟରେ NCERT ତରଫରୁ କିଛି କିଛି ରିସର୍ଚ୍ଚ କରାଯାଏ, ଯେଉଁଥିରେ ଆମେ ଦେଖିଛୁ ଛୋଟ ଛୋଟ ପିଲାମାନେ ଅଧିକାଂଶ ସମୟରେ ପ୍ରାଇଜ୍ ପାଇବା ନାଁରେ ବାପା ମାନେ ତାଙ୍କୁ ପର୍ସୁ କରିକି ଷ୍ଟେଜ୍ ଉପରେ ଠେଲିକି ପଠାଏ, ଯାହା ତୁ ଗୀତ ଗାଇବୁ, କମ୍ପିଟିସନ୍ ନେବା, କିଛି ଭାଷଣ ଦେବୁ, ଆସନ୍ତି ଷ୍ଟେଜ୍ ଉପରକୁ, ସାଇଡ଼୍କି ଚାହାନ୍ତି ମମି ଆଡ଼କୁ, ଟିକେ ମମି ଏପଟୁ ଠାଉଥିବ, ଗୋଟେ କ'ଣ କରୁଥିବ, ଶେଷକୁ ଭୋଗିନି ରଡ଼ିକି ଦୌଡ଼ିକି ପଳେଇବେ, 2-4 ପଦ କହିଦେଇକିରି ଗଲା ପରେ ମମିକି 2-4 ବିଧା ଥିବେ, ମୋତେ କାହିଁ ପଠେଇଲେ ଲୋକମାନଙ୍କୁ ଦେଖିଦେଇକିରି। ଏସବୁ ଜିନିଷ ଗୁଡ଼ିକ ଦୂରୀକରଣ କରିବା ପାଇଁକି ମୋର କେତେଗୁଡ଼ିଏ ମୁଁ ପଏଣ୍ଟ ତାପରେ ଆଲୋଚନା କରୁଛି। ତେଣୁ ଆମର ପ୍ରଥମ କଥା ହେଲା ଆତ୍ମପ୍ରଚେଷ୍ଟା, ଗୋଟେ ହେଉଛି କମ୍ୟୁନିକେସନ୍ ଯେଉଁଟା ଆମେ କହୁଛେ, ଏବଂ ଗ୍ରୁପ୍ ଡିସ୍କସନ୍, ଏଇଥିରୁ ହିଁ ପ୍ରଥମେ ଚେଷ୍ଟା କରିବା ଯେ ଆମର ଛୋଟ ଛୋଟ ଦଳମାନଙ୍କୁ ନେଇ, ସାଙ୍ଗସାଥି ଇତ୍ୟାଦିଙ୍କୁ ନେଇକି, ଯେଉଁମାନେ କହୁ ଆମେ ତ ଯେଉଁମାନେ ଠିଆ ହେଇଗଲେଣି କହିବାରେ, ଆମେ ମାଷ୍ଟିଆମାନେ କହିବାରେ ସବୁଥିରେ ସବୁଠୁ କହିବାର ଅଛି ଦକ୍ଷତା, ତଥାପି ଅଧିକାଂଶ ସମୟରେ ମୁଁ ଆଜ୍ଞା ଫିଜିକାଲ ଏଜୁକେସନ୍ ଟିଚର୍ ବି ଆଗରୁ ଥିଲି, 500,000 ପିଲାଙ୍କୁ ଏକାଠି କମାଣ୍ଡ କରୁଥିଲି ଠିଆ ହେଇକିରି, ପ୍ରଥମେ ପ୍ରଥମେ ବି ଭାରି ସାହସ ହଉନଥିଲା, ଆସ୍ତେ ଆସ୍ତେ ସେ ସାହସ ବଢ଼ିଲା, ଆସିଗଲା ପରେଡ଼ରେ କମାଣ୍ଡ ଦେବା ଇତ୍ୟାଦି ଆସିଗଲା।
ଆମେ ସେଇ ଏକ୍ସପିରିଏନ୍ସକୁ ପିଲାମାନଙ୍କୁ ବି ଦେବୁ ସମୟରେ, ଯେ ପିଲାମାନେ କେମିତି ପ୍ରଥମେ ଆଗ ସେମାନେ କ'ଣ କରିବା ନା ଦେଖି ଦୁଇ ଚାରି ଜଣଙ୍କୁ ଆଗରେ କହୁଛେ, ବାପା ମାଙ୍କ ଆଗରେ କହୁଛେ, ଭାଇ ଭଉଣୀଙ୍କ ଆଗରେ କିଛି କହୁ, ଦର୍ପଣ ଆଗରେ ଏକୁଟିଆ ଠିଆ ହେଇ କିଛି କହୁ। ମୁଁ ନାଟକ କିଛି କଲାବେଳେ ସମସ୍ତରେ ପ୍ରଥମେ ପ୍ରଥମେ ତାକୁ ନାଟକ ଭିତରେ ପଶିଲି, କିଛି ନିର୍ଦ୍ଦେଶନା ବି ଦେଇ ଗୋଟେ ରାମାୟଣ ଗ୍ରୁପରେ ଆଜି ଆଧୁନିକ ପିଲାମାନଙ୍କୁ ନେଇକି ରାମାୟଣ ଗ୍ରୁପରେ ଅଯୋଧ୍ୟା ଇତ୍ୟାଦି ବିଭିନ୍ନ ଜାଗାକୁ ସବୁ ଯାଇଛୁ, ବିଭିନ୍ନ କଲଚର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ କେବଳ ଜିଲ୍ଲା ଫେଷ୍ଟିଭାଲ ଗୁଡାକୁ ଯାଉ ସବୁ। ତେବେ ଯାହା ହଉ ସେଗୁଡ଼ିକରେ ଗଲାବେଳେ ମୁଁ ଦେଖିଛି ବହୁତ ସମୟରେ କେତେକ ପିଲା ସବୁ ନର୍ଭସ ହୁଅନ୍ତି, ସେମାନଙ୍କୁ କିଛି କିଛି ଆମର ଦଳ ଭିତରେ ଠିଆ ହେଇ ଡିସ୍କସନ ଭିତରେ କରିସାରିଲା ପରେ ତୁ ଏଇଠି କହ କାହିଁକି ତୁ କି ପାଠ କରୁଛୁ କ'ଣ କରୁଛୁ, ଏସବୁ ଭିତରେ ପ୍ରଥମେ ଏଥିପାଇଁ କହିବେ ଆତ୍ମପ୍ରଚେଷ୍ଟା, ଯୋଉଟା ନିଜେ ଆଗ ଚେଷ୍ଟା କରିକି ମୁଁ କିଛି କହିବି ଏବଂ କହିବା ପାଇଁ କି ନିଜକୁ ଯୋଗ୍ୟ କରିବି, ସାହସ ଆଣିବି ମନ ଭିତରେ। ଦ୍ୱିତୀୟ ପଏଣ୍ଟ ହେଲା ଆମେ ଆଣିବା ଏ ଯୋଉ ଚେଷ୍ଟା କରିବା ଆଗ ପ୍ରଥମ କଲା। ଦ୍ୱିତୀୟଟା ହେଲା ଆତ୍ମବିଶ୍ୱାସ, ଯୋଉଥିରେ ମନ ଭିତରେ ଆଗ ନକାରାତ୍ମକ ଭାବନାକୁ ତ୍ୟାଗ କରିବା ଯେ ମୁଁ ପାରିବି, ଆଇ କ୍ୟାନ୍, ଏ ଜିନିଷଟିକି ମନ ଭିତରେ ଆମେ ଆଣିବା। ଆପଣମାନେ ତ ସବୁ ଜାଣିଛୁ, ମୁଁ ସେ ବିଷୟରେ କିଛି କହୁନି, ମୁଁ କହିବା କଥା ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ିକ ଆଟଲିଷ୍ଟ ଆମର ଯୋଉ ସଂସ୍ପର୍ଶରେ ପିଲାମାନେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ କିଛି ଶିଖେଇବା। ଏଇ ଯେମିତି ଆମର ସାର ହେଲେ ଗୌରଶଙ୍କର ସାର୍ଙ୍କ ଝିଅଟି ଆସିକି ଠିଆ ହେଇଥିଲା ପାଖରେ, ଫ୍ଲୁଏଣ୍ଟ ଇଂଲିଶ ବାରେ ମୁଁ ଇମ୍ପ୍ରେସ, ତେଣୁ ଏଇ ପିଲାମାନଙ୍କୁ ଆମେ କିଛି ଦବା, ସେମାନଙ୍କୁ ଚେଷ୍ଟା କରିବା ଯେ ତାଙ୍କ ମନ ଭିତରେ ଆତ୍ମବିଶ୍ୱାସ ଫେରିଆସୁ। ନେକ୍ସଟ ହେଉଛି ଭାଷଣ ବା କଥା କହିବା ପାଇଁ ବା ଜନସମୂହ ଆଗରେ କିଛି କହିବାର ଭାବ ପ୍ରକାଶ ପାଇଁକି ପୂର୍ବ ପ୍ରସ୍ତୁତି ଗୋଟିଏ ଦରକାର, ପ୍ରତ୍ୟେକ ଥରେ ପୂର୍ବ ପ୍ରସ୍ତୁତି। ଆଜି ଏତେ ଦିନର ଏସବୁ ଜିନିଷ ଉପରେ ମଧ୍ୟ ମୁଁ ଗୋଟେ ପୂର୍ବ ପ୍ରସ୍ତୁତି କରିବାକୁ ଚେଷ୍ଟା କରୁଛି, କ'ଣ କହିବି ପାଞ୍ଚ ମିନିଟ୍ ଭିତରେ, ଏଇଟା କରିବା ଉଚିତ ମଧ୍ୟ। ବହୁତ ସମୟରେ ଯଦି ନ ଆସୁଛି ମଧ୍ୟ ଲେଖିକିରି ଆପଣ ତାକୁ ଦେଖିକିରି ପଢିବାର ପ୍ରାକ୍ଟିସ କରିବା ଦରକାର, ଏଇଟା ମୋର ନିଜର ଏକ୍ସପିରିଏନ୍ସ ବି ଦେଖିଛି। ବହୁତ ସମୟରେ ମୋର କନଫିଡେନ୍ସ ଆସିଯାଉଛି, କହିଦେବି ତ ସବୁ ମନେ ରଖିଦେଉଛି କିନ୍ତୁ ସମସ୍ୟା ଅଟକି ଯାଏ, ଭାଷା ଗୋଟିଏ ଅଟକିଗଲେ ପିନ୍ ଅଟକିଲା ଲେଖିଆ ରେକର୍ଡର ଅଟକି ଯାଏ ବହୁତ ସମୟରେ, ତେଣୁ ତା ଅପେକ୍ଷା ବରଂ ଲିଖିତ ଆଗରେ କିଛି ପଢିକିରି ତାକୁ ଫଲୋ କରି କରିବା ଉଚିତ। ତୃତୀୟ ହେଲା ଏଇ ଯେ ପୂର୍ବ ପ୍ରସ୍ତୁତିରେ ବର୍ତ୍ତମାନ ଆସୁଛି, ଆମେ ଯଦି ଉଦ୍ଦେଶ୍ୟ ଟିକେ ବୁଝିଯାଆନ୍ତେ ତାହେଲେ ବେଟର ହୁଅନ୍ତା। ଏଇ ମୁଁ ଦେଖୁଥିଲି ଆମର ଯୋଉ ଏଇ ଆପ୍ରେ ଜଣେ ବନ୍ଧୁ କିଏ ଦେଇଥିଲେ ଗୋଟେ କମେଣ୍ଟ, କି ଲିପ୍ସା ନିଜେ ଦେଇଥିଲେ ମୋର ମନେ ପଡ଼ୁଛି, ଯେ ଆମେ ଯଦି ହ୍ୱାଇ ଆସ୍ପେକ୍ଟ ଜାଣିବା ତାହେଲେ ହାଓ ଏଇ ଆସ୍ପେକ୍ଟଟି କରିବାଟା ଭାରି ସହଜ ହବ, ସତ କଥା। ତେବେ ଆମ ଟିଚରସିପ୍ ଲାଇନ୍ରେ ଗୋଟିଏ ଅଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍, ପ୍ରେଜେଣ୍ଟେସନ୍ ଆଣ୍ଡ ଆପ୍ଲିକେସନ୍, ଯେମିତି ଆପଣଙ୍କର କମ୍ପ୍ୟୁଟର ଇତ୍ୟାଦିରେ ବ୍ୟବହାର କରାଯାଏ, ସେମିତି ଇଫ୍ ଇନ୍ପୁଟ୍ ଇଜ୍ ଗୁଡ୍ ଦେନ୍ ଏଭ୍ରିଥିଙ୍ଗ ୱିଲ୍ ଗୁଡ୍। ଯଦି ମୋଟିଭେସନ୍ ହେଇଗଲା ପ୍ରଥମେ କିରି ତାହେଲେ ସେ ଜିନିଷଟି ହେଉଛି ଏଇଠି ଏଇ ଉଦ୍ଦେଶ୍ୟ ହେଉଛି କ'ଣ ନା, ଉଦ୍ଦେଶ୍ୟ ଯଦି ଆମେ ଜାଣିଗଲେ ମୁଁ ତା ସହିତ ଆଉ ଗୋଟେ ଆଡ୍ କରିଯାଉଛି, ହ୍ୱାଟ୍ ଆସ୍ପେକ୍ଟ, ହ୍ୱାଟ୍, ୱାଇ ଆଣ୍ଡ ହାଓ, ଯଦି ଆମେ ସେ ଜିନିଷଟା କ'ଣ ଏବଂ କାହିଁକି ଏଠି ଆମ ପାଇଁ କାହିଁକି ମୁଁ କାହିଁକି ତା ସହିତ କନ୍ସର୍ନ ରହିବି, ଏଇ ଯୋଡ଼ିକ ଜିନିଷ ଜାଣିଲା ପରେ ଇଜି ହେଇଯାଏ ଆମେ କେମିତି ତାହେଲେ ମୋ ଲକ୍ଷ୍ୟ ପୂରଣ କରିବି, ମୁଁ ସେ ହ୍ୱାଟ୍ ବା ହ୍ୱାଇ ଆଡ଼କୁ କେମିତି ଆଗେଇବି। ମୁଁ ଏଇଟାକୁ ଆମେ ଦେଖିବା ଦରକାର, ମୁଁ କାହା ଆଗରେ କହିବାକୁ ଯାଉଛି, ମୋ ସମ୍ମୁଖରେ କୋଉମାନେ ଅଛନ୍ତି ଏବଂ ମୁଁ କାହା ପାଇଁ କହୁଛି ଏବଂ କୋଉ ଉଦ୍ଦେଶ୍ୟରେ କହୁଛି, କ'ଣ ମୋର ଟପିକ, ଏଇ ଜିନିଷ ଗୁଡ଼ିକ ଉପରେ ନିଶ୍ଚୟ ଧ୍ୟାନ ଦେଲେ କିଛି ଜ୍ଞାନ ଆହରଣ କରିବାକୁ ବି ଚେଷ୍ଟା କରିବେ, ନିଶ୍ଚୟ ମୁଁ କେମିତି ଭଲ କହିବି କିଛି ଜ୍ଞାନ ଆହରଣ କରିବେ। ଏବଂ ନେକ୍ସଟ ହେଉଛି ଏଇଥିରେ କନଫିଡେନ୍ସ ବି ଆସେ, ଜ୍ଞାନ ଆହରଣ କଲେ ଏବଂ ଯଥେଷ୍ଟ ପୂର୍ବ ପ୍ରସ୍ତୁତି ଥିଲେ କନଫିଡେନ୍ସ ଆସେ କହିବା ପାଇଁକି। ତେଣୁ ଆମେ ଫେରେ ନେକ୍ସଟ ଆସେ ଅଭ୍ୟାସ, ପ୍ରାକ୍ଟିସ୍। ଏ ପ୍ରାକ୍ଟିସ୍ଟି ମୁଁ ଆଗରୁ କିଛି ସୂଚନା ଦେଇସାରିଛି, ଭାଇ ଭଉଣୀଙ୍କ ଆଗରେ ଦର୍ପଣରେ ଦରକାର ପଡ଼ିଲେ ଦର୍ପଣରେ ଠିଆ ହେଇକି କଥା ଆସା ନିଜକୁ ନିଜେ କହିବା ଏବଂ ସାଙ୍ଗସାଥୀଙ୍କ ଆଗରେ ଗ୍ରୁପରେ ଗ୍ରୁପ୍ ଡିସ୍କସନ୍। ଆଜିକାଲି ଯାହା ହଉ ଭଲ ଜିନିଷ ଗୋଟିଏ ହେଇଛି ସ୍କୁଲ ମାନଙ୍କରେ, ମୁଁ ଦେଖୁଛି ଆସେମ୍ବଲି ଗୋଟିଏ ହେଉଛି ଇଂଲିଶ ମିଡିୟମ ସ୍କୁଲ ଗୁଡ଼ିକରେ, ଯେଉଁଥିରେ ପିଲାମାନଙ୍କୁ କିଛି କହିବା ପାଇଁ ରିସାଇଟ୍ କରିବା ପାଇଁ ଚାଣ୍ଟିଙ୍ଗ କରିବା ପାଇଁ ଦିଆଯାଉଛି, ଯେଉଁଥିରେ ପିଲାମାନଙ୍କର କନଫିଡେନ୍ସ ବଢ଼ୁଛି। ଏବଂ ନେକ୍ସଟ ଆମେ ଆସିବା ଅନ୍ୟକୁ, ଗୋଟେ ବଡ଼ ଜିନିଷ ଏଥିରେ ବହୁତ ସମୟରେ କ'ଣ କରନ୍ତି, ଆମେ ସବୁ ଗାଇଡ୍ କରୁ ପିଲାମାନଙ୍କୁ, ଦେଖ କେମିତି ସେ ନେତା କହୁଛନ୍ତି, ସେ ବକ୍ତା କେମିତି କହୁଛନ୍ତି, ଆମ କେମିତି କହୁଥିଲେ, ଏହାକୁ ଆମେ ବହୁତ ସମୟରେ ତାକୁ କରୁ। ଏ ନକଲ କରିବାକୁ ଛାଡ଼ନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ ନାହିଁ, ମାନେ ନକଲ ମୋଟେ କରନ୍ତୁ ନାହିଁ, ଆଜ୍ ୟୁଜୁଆଲ ତାକୁ ଦିଅନ୍ତୁ ସ୍ୱଭାବ ବା ନିଜର ସ୍ୱଭାବ ଶୈଳୀରେ ସିଏ କିଛି କହିବାକୁ ଚାହୁଁ, ଛେପ ଢୋକୁ ପାଞ୍ଚ ଥର ପଛକେ ତଥାପି କହିବାକୁ ଶିଖୁ, ତା ନିଜ ଶୈଳୀରେ ସେ କହୁ। ନେକ୍ସଟ ହେଲା ଆମର ଆସିବା ବଡି ଲାଙ୍ଗୁଏଜ୍, ଯେଉଁଟା କହୁଛେ ଆମେ ଶୈଳୀ ବୋଲି କହିବା ଅନ୍ୟ ଅର୍ଥରେ, ସେଇଟା ଗୋଟେ କନଫିଡେନ୍ସ ଦରକାର ଯେକୌଣସି ଜାଗାରେ କହିଲା ବେଳେ ବହୁତ ସମୟରେ। ଏବଂ ଦେଖିଛି କିଛି କଥା କହିଲା ବେଳେ ପାଞ୍ଚ ଥର ସାଙ୍ଗରେ ପାଖରେ ଥିବେ, ତାଙ୍କ କାନରେ କ'ଣ କହୁଥିବେ, ଡିସ୍କଣ୍ଟିନ୍ୟୁଟି ହେଇଯିବ, ଲୋକମାନେ ଡିସ୍ଇଣ୍ଟରେଷ୍ଟେଡ଼ ହେବେ, ତେଣୁ ଏ ନିଜର ବଡି ଲାଙ୍ଗୁଏଜ୍ଟା ପର୍ଟିକୁଲାର ଫୋକସ୍ କରିବା ଦରକାର, ଟୁ ହୁମ୍ ଆଇ ଏମ୍ ସ୍ପିକିଂ,
ମୋ ଆଗରେ କିଏ ଅଛି, ମୁଁ ତାଙ୍କ ପାଇଁ କ'ଣ କହୁଛି ଏବଂ ମୋର ବଡି ଲାଙ୍ଗୁଏଜ୍ କେମିତି ହେବା ଦରକାର। ଓଭର କନଫିଡେନ୍ସ ବି ଅବଶ୍ୟ ମାନେ ନିଜକୁ ଫେଲିଅର୍ ଆଡ଼କୁ ଟାଣି ନିଏ। ତେଣୁ ଏଗୁଡ଼ିକ ବର୍ତ୍ତମାନ ମୁଖ୍ୟ ଜିନିଷ ଯେଉଁଥିରେ ଆମେ ଗୋଟେ ପିଲାକୁ ପ୍ରସ୍ତୁତ କରିପାରିବା ଭବିଷ୍ୟତ ପାଇଁ, ଯେଉଁଥିରେ ସିଏ ଜନସମୂହ ଆଗରେ କିଛି କହିବାକୁ କହିପାରିବ ଏବଂ ଗୋଟେ ଗୋଟେ ଗଳ୍ପ କହିବା, କବିତା ପଠନ ଦେବା ତାଙ୍କୁ ସମସ୍ତଙ୍କ ଆଗରେ, ପରିବାର ଆଗରେ ବସିକି ତାଙ୍କୁ ଅନ୍ତତଃ 5 ମିନିଟ୍ ପାଇଁକି କହତୁ ଅଛି ଡିସ୍କସନ୍ କରିବା, ତାକୁ ସାହସ ଦେବା, ତାହେଲେ ବେଟର୍ ହେବ। ବର୍ତ୍ତମାନ ମଧ୍ୟ ଆମର ସବୁ ଟିଚର୍ ଅଭ୍ୟାସ ସବୁ ପିରିୟଡ଼ ଆଡ଼େ ବାଜିଗଲେ ମଧ୍ୟ ଆମର ସରେ ନାହିଁ କ୍ଲାସ୍, ତେଣୁ ବଳ ଟିକେ ମନେ ପକେଇଦେବେ କାଇଣ୍ଡଲି, ସରିଗଲା ବୋଧେ ଟାଇମ୍ ହେଇଗଲାଣି କ'ଣ, ଇଏ ତ ଡିସ୍କସନ୍ ପ୍ରାୟ ଅନେଇନି। ଆଚ୍ଛା ଓକେ, ଥ୍ୟାଙ୍କ ୟୁ, ଅନ୍ୟମାନଙ୍କୁ ସୁଯୋଗ ଦେବା, ଧନ୍ୟବାଦ, ନମସ୍ତେ ସମସ୍ତଙ୍କୁ, ଧନ୍ୟବାଦ। ବହୁତ ବହୁତ ବଢିଆ, ବହୁତ ବଢିଆ ନବକିଶୋର ବାବୁ, ଆଉ ବହୁତ ଜିନିଷ ଆମକୁ ଆପଣଙ୍କ କଥା ଶୁଣି ଆଉ ଆମେ ବି ବହୁତ କନଫିଡେଣ୍ଟ ହେଇଗଲୁଣି କି ଆମେ କେମିତି ପବ୍ଲିକ ଟକ୍ କରିବା କଥା, କେମିତି ଆମ ନେକ୍ସଟ ଜେନେରେସନକୁ ଶିଖେଇବା କଥା। ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଟକ୍ ଥିଲା, ବହୁତ ଭଲ ଲାଗିଲା। ସୌଭାଗ୍ୟ, ଖାଲି ମୁଁ ଗୋଟେ ଲାଇନ କହିବି ସାର୍, ବହୁତ ହି ବଢିଆ ଲାଗିଲା ଏଇ ଶୁଣିକି, ଆଣ୍ଡ ମତେ ଇଏ ଏଇଟା ଶୁଣିକି ବହୁତ ଖୁସି ଲାଗିଲା ଯେ ଏବେ ସ୍କୁଲରେ ଏଇ ବିଷୟରେ ଷ୍ଟେପ୍ ନିଆ ହଉଛି, କେମିତି ପବ୍ଲିକ ସ୍ପିକିଂ ଏବିଲିଟି ଷ୍ଟୁଡେଣ୍ଟ ମାନଙ୍କର ବଢିବ। ସୋ ମୁଁ ଯେତେବେଳେ ଏବେ ଏଇସବୁ ବହି ଗୁଡା ପଢିବା ଆରମ୍ଭ କଲି, ତ ମତେ ଲାଗିଲା କି ଏଇସବୁ ବହି ଗୁଡା ଆମକୁ ସାନ ବେଳେ କେହି କେହି କାହିଁ କହିନଥିଲେ, ବୁଝିଲା କି? ଫାର୍ଷ୍ଟ ସେକେଣ୍ଡ ଜିନିଷ ଲାଗିଲା, ଏମିତି କିଛି ଓଡ଼ିଆରେ ବହି ଅଛି କାହିଁକି ନା ଇଂଲିଶରେ ବହୁତ ସାରା ବହି ଅଛି, ଆପଣଙ୍କ ସେଲ୍ଫ ହେଲ୍ପ ବହି ଅଛି, ଯେମିତି ଆପଣ ଇମ୍ପ୍ରୁଭମେଣ୍ଟ କେମିତି କରିବେ, ମାନେ ପବ୍ଲିକ ସ୍ପିକିଂ କେମିତି ବଢାଇବେ, ମୋଟିଭେସନ, ଲିଡରସିପ, ବହୁତ ସାରା ବହି ଅଛି। ତ ତାପରେ ଭାବିଲି କେମିତି ଓଡ଼ିଆରେ କିଛି ବହି ଅଛି ନା ନାହିଁ, ମୁଁ ଜାଣିନି, ଆପଣ ମତେ କହିପାରିବେ ଯଦି ନାହିଁ ତାହେଲେ ଆମେ ସେଇ ବିଷୟରେ କିଛି କରିବା, ଯେମିତି ଓଡ଼ିଆରେ କିଛି ବହି ଲେଖିବା, ଏଇସବୁ ଜିନିଷ ଯେମିତି ଆମର ଓଡ଼ିଆ ପିଲାମାନେ ପଢିବେ ଆଉ ସେମାନେ ଇମ୍ପ୍ରୁଭ ହେଇପାରିବେ। ଆଉ ଏମିତି ମତେ ଲାଗୁଛି ଯଦି ମୁଁ ମେଟ୍ରିକରୁ ଏଇସବୁ ବହି ବିଷୟରେ ଜାଣିଥାନ୍ତି, ମୁଁ ଆଉ ଗୋଟେ ମାନେ ମୁଁ ଆଉ ଗୋଟେ କିଛି ଭଲ ଏଚିଭ୍ କରିପାରିଥାନ୍ତି। ତ ସେଇ ଆପଣ 70 ବର୍ଷ ବୟସରେ ବି ଏଥିରେ ଜଏନ କରୁଛନ୍ତି, ଏତେ କଥା ଶିକ୍ଷା ମିଳିଲା, ବହୁତ ଧନ୍ୟବାଦ ସାର, ବହୁତ ଧନ୍ୟବାଦ। ମୁଁ କହିଲି ପରା ମୁଁ ଜାକ ନୁହେଁ କି ମାଷ୍ଟର ନୁହେଁ, ସବୁଥିରେ ଟିକେ ଆଗ୍ରହ ଆସେ, ତ ଟାଇମ ପାସ ଏମିତି ସମୟ ବସ ବସ ଯଦି କିଛି କାହାର ଉପକାର ହେଲା ମୋର ବି କିଛି ଉପକାର ହେଇଯାଏ। ଆଜିର ଯୋଉ ବର୍ତ୍ତମାନ ଯୋଉ ସେମାନଙ୍କ ସହିତ ମିଶିଲି, ନୂଆ ନୂଆ ତଥ୍ୟ ଯେମିତି ବୋଧେ ବାହାର ଯୋଉ ଜିନିଷ ଗୁଡିକ ମତେ କହିଲେ, ସଜେସନ ଦେଲେ, ପ୍ରକୃତ ସେ ବହି କିଛି ସଂଗ୍ରହ କରିବା ଅଛି, କିଛି କିଛି ବହି ମୋ ସହ 14-15 ବର୍ଷ ତଳେ ଲାଇବ୍ରେରୀରେ ଥିଲା, କିଛି ଦେଖିଥିଲି, ମୁଁ କହିପାରେ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଠିକ ଅଛି, ଧନ୍ୟବାଦ ସାର। ଏବେ ଆମର ନେକ୍ସଟ ସ୍ପିକର ହଉଛନ୍ତି ଯିଏ ନିଜେ ହୋଷ୍ଟ, ସୌଭାଗ୍ୟ ଭାଇ, ସୌଭାଗ୍ୟ ଷ୍ଟାର୍ଟ। ନମସ୍କାର ସମସ୍ତଙ୍କୁ, ମୁଁ ସୌଭାଗ୍ୟ, ମୋ ଆମ ଘର ରାଉରକେଲା, ମୁଁ ଏବେ ବାଙ୍ଗାଲୋରରେ ଅଛି, ଆଉ ଏଇସବୁ ଜିନିଷ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ। ଯେତେବେଳେ ଲିପ୍ସା ଆମର ଗୋଟେ ଏମିତି ଗୋଟେ କନସେପ୍ଟ ନେଇକି ଆସିଲେ, ତ ଆମେ କଥା ହେଇକି ଏଇସବୁ ଜିନିଷ ଉପରେ ବହୁତ, ଏବେ 7 ଜଣ ମେମ୍ବର ଅଛୁ, କୋର୍ ହିସାବରେ ପୁଣି ଆଗକୁ ଆହୁରି ବଢେଇବୁ। ତ ଯାହା ଅଛି ଆମର ଲକ୍ଷ୍ୟ କି 1000 ସ୍ପିକର ବନେଇବାର ଅଛି, ତା ସହିତ ବହୁତ ସାରା ପ୍ଲାନ ଅଛି କି ୱର୍କସପ୍ ଆମେ କରିବା ଛୋଟ ପିଲାଙ୍କ ପାଇଁ, ନବକିଶୋର ସାର୍ ବି ଅଛନ୍ତି ଏଠି, ଆଉ ଅନେକ ଜିନିଷ ଅଛି ଯୋଉଟା ଆମେ ଧୀରେ ଧୀରେ କରିକି ଆସିବୁ ପ୍ଲାନ ନେଇକି। ତ ସ୍ପିକିଂ ଗୋଟେ ଜିନିଷ ଏମିତିଆ କି ଆମ ଓଡ଼ିଶାରେ ଓଡ଼ିଆ ଟକ୍ ପାଇଁ ବୋଧ ହୁଏ କୌଣସି ପ୍ଲାଟଫର୍ମ ନାହିଁ, ଯୋଉଟାକି ଆମେ ଯାଇକି କେବଳ ନ୍ୟୁଜ୍ ଚ୍ୟାନେଲ ଛଡ଼ା ଆଉ କେଉଁଠି ଡିବେଟ୍ ବିବେଟ୍ କିଛି ହଉନି। ତ ଆମେ ଯଦି ଦେଇପାରିବା ସମସ୍ତଙ୍କୁ ସୁଯୋଗ, ଗୋଟେ ପ୍ଲାଟଫର୍ମ ଯୋଉଠି ଲୋକ ଆସିକି ନିଜ ନିଜ ଯାହା ଜାଣିଛନ୍ତି କହିବେ ଆଉ ଅନ୍ୟମାନଙ୍କଠୁ କିଛି ଶିଖିବେ, ତ ସେଇଟା ହେଲା ଏହାର ଲକ୍ଷ୍ୟ। ଏହାର ଲକ୍ଷ୍ୟ ନୁହେଁ କି କାହାକୁ ଆମେ ପ୍ରଥମ ପ୍ରାଇଜ୍, ଦ୍ୱିତୀୟ ପ୍ରାଇଜ୍, ତୃତୀୟ ପ୍ରାଇଜ୍ ଦେବା ପାଇଁ, ଏହାର ଲକ୍ଷ୍ୟ ହେଲା କି ସମସ୍ତଙ୍କୁ, ସମସ୍ତେ ଆସି ଗୋଟେ ପ୍ଲାଟଫର୍ମରେ କିଛି କହିବା ଆରମ୍ଭ କରିବା ଦରକାର, ଆଉ ସେଇ କହିବାଟା ହିଁ ତାଙ୍କୁ ଆଗକୁ ନେଇକି ଯିବ। ସେ ବିଷୟରେ ବହୁତ କଥା ନବକିଶୋର ବାବୁ କହିଲେ, ତ ଆମେ ତା ଉପରେ କାମ କରିବା। ତ ମୋର ଆଜିର ଟପିକ୍ ଅଲମୋଷ୍ଟ ସିମିଲାର ଯେମିତି ମୋନାଲିସା ନବକିଶୋର ବାବୁ କହିଲେ ସେଇ ଉପରେ, କିନ୍ତୁ ଏଇଟା ମୋ ନିଜ ଲାଇଫରୁ ଅଛି, ମୁଁ ସବୁ ଜିନିଷ ଯାହା ଶିଖିଲି, ଯୋଉ ପଏଣ୍ଟ ସବୁ ନେଇଥିଲି, ତ ଯାହା ଯାହା ମତେ ହେଲ୍ପ କରିଛି ନିଜେ ଗୋଟେ ଲାଇଫକୁ ଭଲ ବନେଇବା ପାଇଁ, ଗୋଟେ ଜୟଫୁଲ ବନେଇବା ପାଇଁ। ଯେମିତିକି ଆମେ, ମୁଁ ସବୁବେଳେ ଦେଖିଛି କି ଆମେ ସବୁବେଳେ ବେଷ୍ଟ କରିଥାଉ ଯେତେବେଳେ ଆମେ ଜୟଫୁଲ ଥାଉ, ଯେତେବେଳେ ଆମେ ହ୍ୟାପି ଥାଉ ଭିତରୁ, ଯେତେବେଳେ ଆମେ ଖୁସି ଥାଉ,
ତ ଯୋଉ ବି କାମ ଆମେ ସେଇ ସମୟରେ କରୁ ସେଇଟା ବେଷ୍ଟ କରୁ ତ ଆମେ ତ ପ୍ରଥମ ଜିନିଷଟା ଆମ ପାଇଁ କ'ଣ କାମ ନା ଆମେ ଖୁସି ହେବା ତ ଆମ ଭିତରେ ଆମେ ଖୁସି ରହିବାଟା ଆଉ ଜୟଫୁଲ ରହିବାଟା ବହୁତ ଜରୁରୀ ତ ସେଥିପାଇଁ ମୁଁ ପାଞ୍ଚଟା ପଏଣ୍ଟ ନେଇକି ଆସିଛି ଯୋଉ ପାଞ୍ଚଟା ପଏଣ୍ଟ ଆପଣମାନେ ବି ଟ୍ରାଏ କରିପାରିବେ ସମସ୍ତେ ଟ୍ରାଏ କରିପାରିବେ ଯିଏ ଚାହୁଁଛି କି ନିଜେ ଗୋଟେ ଖୁସି ହେବା ପାଇଁ ତାପରେ ଯାହା ତା ଜୀବନରେ ଯାହା ଲକ୍ଷ୍ୟ ଅଛି ଯୋଉ ଜିନିଷ ବି କରିବାର ଅଛି ସବୁ ଜିନିଷ ସେ ଆରାମସେ କରିପାରିବ ତ ବହୁତ ଜିନିଷ ମୁଁ ଏଇ ଶିଖିଲି ଲାଇଫରୁ ନିଜ ଲାଇଫରୁ ଶିଖିଲି କି ପ୍ରଥମେ ନିଜକୁ ଖୁସି ରଖିବା ଦରକାର ପ୍ରଥମେ ଭିତରୁ ତମ ଖୁସିଟା ଆସିବା ଦରକାର ତାପରେ ତମେ ଯାହା ବି କରୁଛ ତମେ ନିଶ୍ଚୟ ଭଲ ତା ଦେହରେ କରିବ ତ ସେଥିଲାଗି ଆମେ ସେଇଭଳିଆ ଲୋକଙ୍କ ସହିତ ମିଶିବା ଏଇଟା ପ୍ରଥମ ପଏଣ୍ଟ ସେଇଭଳିଆ ଲୋକଙ୍କ ସହିତ ମିଶିବା ଯୋଉମାନେ ତମକୁ ସେଇଭଳି ତମ ତମ ଭିତରେ ସେ ଖୁସିଟା ଆଣୁଛନ୍ତି କି ଯେ ତମକୁ ଖୁସି ଲାଗୁଛି ତାଙ୍କ ସହିତ ମିଶିବା ପାଇଁ କି ତାଙ୍କ ସହିତ କଥା ହେବା ପାଇଁ କି ତାଙ୍କ ସହିତ ଏନଗେଜ୍ ରହିବା ପାଇଁ ତ କିଛି ବି ଯୋଉ ବି ଜିନିଷ କରୁଛନ୍ତି ସେଇଭଳିଆ ଲୋକ ଖୋଜନ୍ତୁ ସେଇଭଳିଆ ଲୋକଙ୍କ ସହିତ ମିଶନ୍ତୁ ତ ବହୁତ ଲୋକ ଅଛନ୍ତି ସେମିତି ଲୋକ ତମକୁ ବସ୍ ଖୋଜିକି ତମକୁ ପାଇବାର ଅଛି କି ସେଇଭଳିଆ ଲୋକଙ୍କ ସହିତ କନେକ୍ଟ କରିବାର ଅଛି ତ ତମ ଲାଇଫ ଯେତେ ଖୁସି ହବ ତାଙ୍କ ଲାଇଫ ବି ସେତେ ତମେ ଯୋଉ ଗୋଟେ ଯୋଉ ଥାଏ ନା ଆଟ୍ରାକ୍ସନ୍ ସେଇ ଜିନିଷଟା ସବୁବେଳେ ରହିବ କି ତା ପାଖରେ ଯୋଉ ଭଲ ଗୁଣଟା ଅଛି ତମ ପାଖକୁ ଆସିଯିବ ତ ଖୁସି ଲୋକଙ୍କ ସହିତ ମିଶିବ ତମକୁ ଯିଏ ଖୁସି ଦଉଛି ଯାହା ସହିତ ମିଶିବ କି ସେଭଳିଆ ଲୋକଙ୍କ ସହିତ ଏନଗେଜ୍ ରହିବ ତାଙ୍କ ସହିତ ଗୋଟେ ବୁକ୍ କ୍ଲବ୍ କର କି ଗୋଟେ ସ୍ପିକିଂ କ୍ଲବ୍ କର କିଛି ବି କର କିନ୍ତୁ ସେଇ ଜିନିଷଟା ନିଶ୍ଚୟ କର ତମ ଲାଇଫ ଆମ ଲାଇଫରେ ସେକେଣ୍ଡ ଜିନିଷ ଲାଗି ଆମେ ସବୁ ଘଟଣାରୁ କି ସବୁ ଜିନିଷରୁ ଗୋଟେ ଖରାପ ଜିନିଷଟା ସବୁବେଳେ ଚୁଜ୍ କରୁ ବାଛୁ କି ଆରେ ଏଇଟା ହେଇଗଲା ତ ବୋଧେ ହେଇଥିଲେ କି ଏଇଟା ଖରାପ ହେଲା ତ ସବୁ ଜିନିଷରେ ଗୋଟେ ଭଲ ଦେଖିବାକୁ ଚେଷ୍ଟା କର କି ଏଇ ଜିନିଷଟା ହେଲା ପରେ ମୋ ଲାଇଫରେ ଭଲ କ'ଣ ହେଲା ମୁଁ ୟା ଧରୁ ଶିଖିଲି କ'ଣ ତ ଏଇଟା ଶିଖିଲା ପରେ ମୋର କ'ଣ ଆକ୍ଚୁଆଲି ଡେଭଲପମେଣ୍ଟ ହେଇଛି କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି ତ ସେଇ ସବୁ ଜିନିଷକୁ ନିଜେ ତାକୁ ଅଧିକା ଫୋକସ୍ ରଖ କି କେଉଁ ଜିନିଷରୁ କ'ଣ ଖରାପ ହେଉଛି ତାକୁ ଧୀରେ ଧୀରେ ଭୁଲି ଯାଅ କେଉଁ ଜିନିଷରୁ କ'ଣ ଭଲ ହେଉଛି ସେଇ ଜିନିଷଟାକୁ ଦେଖ ମାନେ ସବୁ ଜିନିଷରେ ଭଲ ଗୋଟେ ଦେଖିବାକୁ ଚେଷ୍ଟା କର ତ ଏଇଟା ହେଲା ତମ ସେକେଣ୍ଡ ପଏଣ୍ଟ ଥାର୍ଡ ପଏଣ୍ଟ ତମ ଲାଇଫରେ ଯେମିତି ନବକିଶୋର ବାବୁ ଏବେ କହିଲେ ତମ ଲାଇଫରେ ତମେ ୟୁନିକ୍ ତମ ଲାଇଫର ପାଥ୍ ୟୁନିକ୍ ହବା ଦରକାର ମେକ୍ ଏ ପାଥ୍ ବିଚ୍ ଇଜ୍ ୟୁନିକ୍ ତମର ପାଥ୍ ଯୋଉଟାକି କାହାକୁ ତମେ କାହାର ଇନ୍ସପିରେସନ୍ ନେଇକି ହେଇପାରେ ବଟ୍ କାହାକୁ କପି କରନି ତ କପି କରିକି ଯଦି ତମେ ପାଥ୍ ବନଉଛ ତାହେଲେ ତମେ ସେମ୍ ଜିନିଷ ହିଁ କରୁଛ ଯୋଉ ଜିନିଷଟା ଜଣେ ଅଲରେଡି କରିସାରିଛି ତ ତମେ କଥା ହୁଅ ତମେ କୁହ କିନ୍ତୁ ଜଣକୁ କପି କରନି ଯେମିତି ସେ କହିଲେ କି ଲୋକକୁ ଦେଖ ସେ ଲୋକକୁ ଦେଖ ସେ କେମିତି କଥା ହଉଛି ସେ କେମିତି ଆଗକୁ ବଢୁଛି ସେ କେମିତି ଚାକିରି କଲା ଏଇସବୁ ଜିନିଷ ନାହିଁ ତମେ ନିଜର ପାଥ୍ ବନାଅ ଏଇ ପାଥ୍ ତମର ପାଥ୍ ଏହିପରେ ଆଗକୁ ଯିଏ ତମକୁ ଫଲୋ କରିବେ କି କିଏ ତମ ସହିତ ତମକୁ ଯିଏ ଲାଗିବ କି ତାଙ୍କୁ ଯେ ହଁ ଏଇ ଲୋକର ପାଥ୍ ମୋତେ ଭଲ ଲାଗୁଛି ସେ ଆସିପାରେ କିନ୍ତୁ ସେଇ ପାଥ୍ରେ କେହି ଯାଇନଥିବେ ଏଇଟା ତମ ପାଥ୍ ଥିବ ତ ସେଇଭଳିଆ ପାଥ୍ ଗୋଟେ ବନାଅ ନିଜର ଫୋର୍ ଜିନିଷ ହେଲା କି ଆମେ ନିଜର କେୟାର ଆମକୁ ନେବାକୁ ପଡିବ ଆମର କେୟାର ଆମକୁ ନେବାକୁ ପଡିବ ଆମର ଦେହ ଆମର ମନ ଆମର ଇମୋସନ୍ ତ ଏସବୁର କେୟାର ଆମକୁ ନେବାକୁ ପଡିବ ନା ଆଉ କିଏ ନେବ ତ ତା ପାଇଁ ଫିଜିକାଲ ପାଇଁ ତମ ଏକ୍ସରସାଇଜ୍ ମେଣ୍ଟାଲ ପାଇଁ ତମର ଯାହା ବି ତମେ ୟୋଗା କି ମେଡିଟେସନ୍ ଯାହା ବି କରୁଛ ଇମୋସନ୍ ପାଇଁ ତମେ ସବୁବେଳେ ଗୋଟେ ତମ ଏନର୍ଜିକୁ କଣ୍ଟ୍ରୋଲରେ ରଖିବ ସବୁବେଳେ ତମେ ଯାହା କରୁଛ ସବୁ ଜିନିଷରେ ତମ ପଜିଟିଭ ଏନର୍ଜିଟା ତମ ସହିତ ରହିବା କଥା ହସ ଖୁସି ଉତ୍ସାହ ଏଇସବୁ ଜିନିଷ ଆସିବା କଥା ତା ବଦଳରେ ଈର୍ଷା ରାଗ ଏଇସବୁ ଜିନିଷକୁ ଧୀରେ ଧୀରେ ତମ ଲାଇଫରୁ ଦୂରେଇ ଦେବ ତାପରେ ତମେ ଦେଖିବ ତମେ ଆପେ ଆପେ ନିଜେ ଭିତରୁ ଖୁସି ହେଇଯିବ ତମ ଜୀବନରେ ସବୁବେଳେ ସେଇ ଜିନିଷଟା ହ୍ୟାପିନେସ୍ ଆଉ ଜୟନେସ୍ ଯୋଉଟାକି ଆପେ ଆପେ ଆସିଯିବ କିଛି ଦରକାର ନାହିଁ ତାକୁ ଆଣିବା କି ମତେ ମୁଁ ଏଇଟା କଲେ ହ୍ୟାପି ହେବି ସେଇଟା କଲେ ହ୍ୟାପି ହେବି ସେମିତି ନାହିଁ ତ ଆପେ ଆପେ ତମ ଲାଇଫରେ ସେଇଟା ଇନକ୍ଲୁଡ଼ ହେଇଯିବ ଫିଫ୍ଥ ଜିନିଷ ହେଲା ଯୋଉଟା ଆମର ବିଶ୍ୱାସ ନିଜର ବିଶ୍ୱାସ ନିଜ ଉପରେ ବିଶ୍ୱାସ ପ୍ଲସ୍ ସବୁ ଜିନିଷ ଉପରେ ବିଶ୍ୱାସ ମୁଁ ଯଦି ଟ୍ରଷ୍ଟ ନ ରଖିବି ବିଶ୍ୱାସ ନ ରଖିବି ତାହେଲେ ଜୀବନଟା ମେ ବି ମୋର ଏମିତି ହେଇଯାଇପାରେ କି ମୁଁ କଣ୍ଟିନ୍ୟୁଅସ୍ଲି ସମସ୍ତଙ୍କୁ ଡାଉଟ୍ କରିକି ଲାଇଫରେ ବହୁତ ଜାଗାରେ ମୁଁ ନିଜେ ଦୁଃଖୀ ହେଇଯାଉଥିବି ଯୋଉଟାକି ସବୁବେଳେ ଆମେ ସେଇଟା କରୁ କି ଆମେ ତାକୁ ବିଶ୍ୱାସ କରିପାରିବା କି ନାହିଁ ତାକୁ ଏଇଆ କରିପାରିବା କି ନାହିଁ ସେଇଆ କରିପାରିବା ସେଇ ଜିନିଷଟା ଅଧିକ ଭାବୁ ବିଶ୍ୱାସ କଲେ କ'ଣ କରିପାରିବା ବିଶ୍ୱାସ କଲେ ଆମକୁ କ'ଣ ମିଳିବ ସେଇଟା କେବେ ଆମେ ଭାବୁନା ତ ବିଶ୍ୱାସ କର ଯେମିତି ତମ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ତମେ ବିଶ୍ୱାସ କରୁଛ ଜିନିଷ ଆସିବାକୁ ଦିଅ ଯିବାକୁ ଦିଅ ତମ ଯେମିତି ଚାଲିଛି ଲାଇଫରେ ସେମିତି ଚାଲୁ ସବୁ ଜିନିଷକୁ ବିଶ୍ୱାସ ରଖ ତମ ଲାଇଫରେ ସବୁ ଜିନିଷ ଭଲ ହବ ଆମ ଲାଇଫରେ ହବ ତମ ଲାଇଫରେ ହବ ସମସ୍ତଙ୍କ ଲାଇଫରେ ଭଲ ହବ ଆଉ ଖୁସିଟା ଏଇଭଳିଆ ହିଁ ମିଳିବ ତ ସମସ୍ତଙ୍କୁ ଏଇ ପାଞ୍ଚଟା ପଏଣ୍ଟ ତମେ ଦେଖ ତମ ଲାଇଫରେ ଆପ୍ଲାଏ କର ନିଶ୍ଚୟ ତମେ ନିଶ୍ଚୟ ଟିକେ ନା ଟିକେ ଖୁସି ପାଇବ ଧନ୍ୟବାଦ।
ধন্যবাদ সবাই বহুত বঢ়িয়া কইলো সবাই তো সে পিপিটি টা অন করিব কি লাস্ট এটা টুকন অফ অ্যাপ্রিসিয়েশন কেমতি লাগিলা এই সেশন সমস্তঙ্কু বহুত বঢ়িয়া লাগিলা বহুত ভালো বঢ়িয়া হলা সেশন বহুত বঢ়িয়া হলা বহুত বঢ়িয়া হলা ইন্টারনেট চালিগলা মানে মোর ভয়েস আসলা গৌরী সারঙ্কর ভয়েসটা যেটা শুনিবাকে চাহুলি সেইটা আসলা সেপে দুঃখিত কি শুনিপারি মতো ওড়িয়া ভাষণ মানে ওড়িয়া কথা শুনিয়া ভাল লাগে ঠিক আছে নেক্সট টাইম সো হোপ ফর দ্য বেস্ট প্রবলেম নাই মোনালি সাই ইউটিউব রে তো আপলোড হবো মু তোমাকে লিংক গ্রুপ রে দে দেবি তুমি শুন দেবো তো বাকি আপলোড করি কি সে লিংক দে দেবে থ্যাংক ইউ এভরিবডি জয়নিং করতিয়া পাই সমস্ত পাই গুটে টোকেন অফ অ্যাপ্রিসিয়েশন আছে সো বাকি সেটা শেয়ার করছন্দি সারপ্রাইজ সারপ্রাইজ নি কিছু ছোট অ্যাপ্রিসিয়েশন জাস্ট ওয়েট লিপসা ইউটিউব চ্যানেল আছে না ইউনিক্স স্পিক নামে সেটি শেয়ার হবো না দেখিয়া কোন হচ্ছে সেটা পরে কথা হয়ে যা সেটা সৌভাগ্য রেকর্ডিং করছতে না কেমতি শেয়ার করে পারিবে সেটা তার উপরে ডিপেন্ড করে নাই আই মু ভাবতলি বট ফেসবুক এন্ড ইউটিউব রে করলে ভালো হবে মানে বেশি সেটা মু করিবি তার তা অপেক্ষা ওড়িয়া কমিউনিটি যেতে সব অচিত্রে বি শেয়ার করে পারিবো লোক অ্যাকচুয়ালি মু গোটা অ্যাডভাইস দিবি আমি লোকাল গ্রুপ রে শেয়ার করিবা ভালো কা ফাস্ট মতে লাগে যে আমার লোক দরকার বেশি মানে কোণ আমি ডিসকশন করছো জানুছো তাকে বি টিকে দরকার লোক জাণবে যে হোয়াট ইজ আওয়ার মোটো আর আমি কোণ কহিয়াকু চাহুছো কোণ সেটা বহুত জরুরি তারপরে ইউটিউব ইউ ক্যান ডু বোথ এটা বি করি পারিবো ধন্যবাদ সমস্তঙ্কু এটি আজ জয়েন করিয়া পাই আও থ্যাংক ইউ সমস্তম পাই অ্যাপ্রিসিয়েশন ই সার্টিফিকেট আছে সেটা কি সমস্তঙ্কু মু শেয়ার করে নেবি ইন্ডিভিজুয়াল ইমেল अदरवाइज WhatsApp রে এটা আমি ফার্স্ট পার্ট সাকসেসফুল হই সাচ্চি সো চিয়ার্স টু অল দেন নেক্সট নেক্সট ওয়েডনেসডে দিন আমার নেক্সট 7 পার্টিসিপেটর আছন্তি ক্লাপ ফর ইওরসেলফ রঘুবীর লাস্ট সং তোম ফেভারিট সং গটে রঘুবীর বলো রঘুবীরে রঘুবীর আরম্ভ করতেলো শেষ করো স্যার কিছু কোন নবকিশোর স্যার কিছু কোন লাস্ট রে বি কোন কিন্তু কোন আমি তো বর্তমান যে লিটল চ্যাম্প জড়িকে আছেন আমার সাথে রে তাঁকড় তো শিখিবার আছে না প্রথম যে এনচান্টিং সুন্দর আরম্ভ আমার বহুত বড়িয়া লাগিলা আর শেষ বি করিবে সে গড়ে সুন্দর গীত দিও লিতেশ বি আছে লিতেশ আছে লিতেশ লিতেশ কাই পড়ে গলে হ্যালো নমস্কার নমস্কার হ্যাঁ করন্তু লঘুবীর করন্তু স্টার্ট কর রঘুবীর বলো ওম শ্রী মহাগণাধিপতে নমঃ ওম শ্রী উমা মহেশ্বরভ্য নমঃ বাল্মীকি গুরুদেব নে কর পঙ্কজ তীরাম सुमिरे माता सरस्वती हम पर हो सवार मात पिता की वंदना करते बारंबार गुरुजन राजा प्रजा जन नमन करो स्वीकार हम कथा सुनाते राम सकल गुण धाम की हम कथा सुनाते राम सकल गुण धाम की ये रामायण है पुण्य कथा श्री राम।
की जम्बूदीपे भरत खंडे आया भरते भारत वश एक नगरी है विख्यात अयोध्या नाम की यही जन्म भूमि है परम पुत्र श्री राम की हम कथा सुनाते नाम सकल गुण दाम की ये रामायण है पुण्य कथा श्री राम की। बहुत किसी शिखिवा को पाइलु गोटे भल जिन मु थैंक यू कहिया को चाहिबे रघुवीर मदर को स्पेशली जे शी हैज इनकॉर्पोरेटेड सच गुड क्वालिटीज एंड सच गुड वैल्यूज टू रघुवीर दैट ही हैज लर्न बहुत किसी शिखिचे जिन जोडा की हमर ए जनरेशन फ्यूचर जनरेशन शिक्षा बहुत जरूरी तो मु स्पेशली चाहे जे समस्त को पिला माने किसी श्लोक किसी मंत्र एडा को सिखुचंद सेटा बहुत बढ़िया जिन इट्स वेरी इंस्पिरेशन बिकॉज मु सबो दिन श्लोक और मंत्र चांट करे एवरी मॉर्निंग मेडिटेशन करे तो आई वेरी फील वेरी माने टुडे मु भी गोटे जनरेशन देखु जो माने गोटा करुछंती आउ दिस जनरेशन चिल्ड्रन स्पेशली इन सोबैक जो भी मेडिटेशन मेडिटेशन करंती तांकर सर्टिफाइड मेड मोनालिसा मैडम आपन करबे से ओडिसी डांस आ ओडिसी संकेतला हम सुनिबो ना गोटे श्लोक जस्ट मु पठेथिली कुसुजाता को किस दिन तले सूर्यंकर माने श्लोकटा जे श्लोकटा मु जस्ट खाली कहुछि गोटे पद हाँ रघुवीर लव या कुश क्या बोलाऊं हाँ क्या बोलाऊं तुम्हें कौन कहबि तुमको लव कहबि ना कुश कहबि सुंदर सत रामायण देल हाँ वेरी गुड बढ़िया कंटिन्यू करो हां थैंक यू एबे रघुवीर परमानेंटली मोर सब शो रे वेलकम सिंह गाया पे रेडी हो जाओ भग्न मनरथा सती निनिंद रूपम सौहृदयेन पार्वती प्रियेषु सौभाग्य फलाहि चारुता यागे आपनकर कुमार संभवर एतरो आपनकर पार्वती तले तपस्या करछन शिवं को पाइया पई कि सेतबेले तांको आगेरे कामदेवंकर ध्वंस होईछि कामदेवंकु से दहन कर दिछन्दि सेइ समय रे पार्वती निजर रूप को निंदा करी कोछन्दि ये तथा समक्षम दहता मनोभवं बिना किना भग्न भग्न मनोरथा सती जे आंकर ध्वंस हेगला पर से भावछन्दि जे मोइ सौंदर्य रे मूल्य कोन मोर जे प्रिय व्यक्ति महादेव जदि मो ऊपर संतुष्ट नले एवं मो जे को जंग ध्वंस कर देले ताले मोर ए रूप रो सौंदर्य रे मूल्य कोन प्रिय सु सौभाग्य फलाई चारुता सौभाग्य कागाने जे प्रिय व्यक्ति से जदि मोर सौंदर्य रे मुग्ध होला ए सौंदर्य रे थर बाहिक सौंदर्य नहे आंतरिक सौंदर्य मनर मिलन मनर भाषा तेनो ए भली जो शिव पार्वती आज उपस्थित थेवा समस्त हमर माने कोऑर्डिनेटर थु आरंभ करी समस्त को आशीर्वाद करंतु हमर पुरणा काले गोटे आशीर्वाद श्लोक जी तेना धन्यवाद आपन मानक हमर ए मंच आगे चलू हजार पुरण करिया हजार पुरण समस्त नमस्कार धन्यवाद कहिले जेंति लागिला जेंति रामायण रियली करू छथी पाला जो करंती दासकटिया करंती पूरा जेंति रियली एक्सपीरियंस छथी सेटा नहीं रे आप सर को मु कहय को चाहू स्पेशली मो बापा भी माने माय फादर इज वेरी मच इनटू दिस थिंग्स माने से पिला जनो हमकडा सिखै छथि तो संस्कृत लिटरेचर ही हैज वेरी मच नॉलेज
ସେଇଟା ମୁଁ ଆପଣଙ୍କୁ ସେତିକି ମନେ ପଡୁଛି, ସିଏ ବି ସବୁ ଜିନିଷରେ ଯେତେବେଳେ ଏକ୍ସାମ୍ପଲ୍ ଦିଅନ୍ତି ମାନେ ସବୁବେଳେ ଗୋଟେ ଗୋଟେ ଶ୍ଳୋକ ଏକ୍ସାମ୍ପଲ୍ ହିଁ ଦିଅନ୍ତି, ଏଇଟାକୁ ଆମକୁ ବୁଝାନ୍ତି। बहुत बढ़िया, धन्यवाद। आम कनक्लूड कर चाहूँगी समस्त को समस्ते गोटे करताड़ी दे स्वागत करते प्रथम थर पर आमर आपसा को बहुत बहुत धन्यवाद। आज मानते मो चश्मा भी नाला आउ मैंने ओरीड होती केमती कौन करी मानने गोटे थर क्वेश्चन नहीं सी कहे ना मुझे हैंडेल करनेबी सिस्टमेटिक वे रे पूरा हैंडेल कले। बहुत बहुत धन्यवाद आज कोर्स नेक्स्ट सीजन रु भी रही तुमको परमानेंट कोर्स बने दिजाव आज समस्त को बहुत बढ़िया धन्यवाद। थैंक यू स्पीकर्स मानू बहुत थैंक्स आउ आमर स्पेशल थैंक्स लितेश आउ रघुवीर को।